ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ତୁମର ଚରଣରେ ଶତକୋଟି ପ୍ରଣାମ ମୋର। ଆଜି ଡିଭାଇନ୍ ଗ୍ରେସ୍ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଭାଇ ଅପାମାନଙ୍କୁ ମୋର ପ୍ରଣାମ ତଥା ସ୍ୱାଗତ। ଯେଉଁମାନେ ଏହି କାର୍ଯ୍ୟକ୍ରମରେ ବର୍ତ୍ତମାନ ସୁଦ୍ଧା ଅଂଶଗ୍ରହଣ କଲେ, ଅରବିନ୍ଦ, ସ୍ନେହର ଅରବିନ୍ଦ, ଯିଏକି ହିମ୍ ଟୁ ଦୁର୍ଗା ସ୍ପଷ୍ଟ ଭାବରେ ପଢ଼ିଲେ, ସ୍ନେହର ଅରଶ୍ରୀ, ଯେ ତାର ନିତ୍ୟ ପ୍ରତିଦିନର କାର୍ଯ୍ୟକ୍ରମ ଭଳି ସୁନ୍ଦର ଭାବରେ ପରିଚାଳନା କରନ୍ତି। ମା ତାଙ୍କୁ ଆଶୀର୍ବାଦ କରନ୍ତୁ, ଅରବିନ୍ଦକୁ ମଧ୍ୟ ମା ଆଶୀର୍ବାଦ କରନ୍ତୁ, ଉତ୍ତରୋତ୍ତର ଅଗ୍ରଗତି ହେଉ। ଯେଉଁ ବାପା ଧ୍ୟାନ ପ୍ରାର୍ଥନା ପାଠ କଲେ ଏବଂ ବନ୍ଦନା ଗାଇଲେ କାମିନୀ ବାପା, ସମସ୍ତଙ୍କୁ ମୋର ସ୍ୱାଗତ ଏବଂ ମାଙ୍କର ଆପଣମାନଙ୍କ ପାଇଁ କୃପା ଅପେକ୍ଷା କରେ। ବର୍ତ୍ତମାନ ଆଜି ଆମେ ବିଷୟବସ୍ତୁଟି, ଆଲୋଚନାର ବିଷୟବସ୍ତୁଟି ରଖିଛେ ଯେ ଯୋଗ ମାର୍ଗରେ ବାଧା ବିପତ୍ତି ଆଉ ପତନ। ଏମିତିକା ଏଇ ବିଷୟଟି କିଛି ନୂଆ ନୁହେଁ, ଏଇଟା ବହୁତ ଥର ଆମେମାନେ ଅବଶ୍ୟ ଆଲୋଚନା କରିଥିବା, ବହୁତ ଥର ୟା ବିଷୟରେ ଅନେକ ଭାବରେ ଚର୍ଚ୍ଚା କରିଥିବା, ଅନେକ ବହିରେ ପଢ଼ିଥିବା, ବା ସବୁଠାରୁ ବେଶୀ ସୁନ୍ଦର ଭାବରେ ଏଥିରେ ବର୍ଣ୍ଣନା ବିଭିନ୍ନ ପୁରାଣରେ ଋଷି ମୁନିମାନଙ୍କର ପତନ ବିଷୟରେ ଖୁବ୍ ମନୋରୋଚକର କାହାଣୀମାନ ଅଛି। ଆମେ ତା ବିଷୟରେ ସବୁ ପଢ଼ିଛେ। ମୁଁ ବର୍ତ୍ତମାନ ଯୋଉ ଯୋଗୀ ମୁନିମାନଙ୍କର କିଭଳି ଭାବରେ ପତନ ଏବଂ ତାଙ୍କର ସାଧନା, ସେ ଭିତରକୁ ମୁଁ ଯାଉନି। ଅବଶ୍ୟ ଯିଏ ବି ଯୋଗ ମାର୍ଗରେ ଆସିଛି, ପୁରାତନ ହଉ ନୂତନ ହଉ, ଯେକୌଣସି ଧର୍ମର ହଉ, ଯେକୌଣସି ସଂସ୍ଥା ଭିତରର ହଉ, ଯେଉଁମାନେ ଯୋଗ ମାର୍ଗକୁ ଆସନ୍ତି, ସେ ସମସ୍ତେ ଏଇ ବିଷୟବସ୍ତୁର ଅନ୍ତର୍ଗତ। ସେମାନଙ୍କର ଅନୁଭୂତି ଏବଂ ଜୀବନର ବାଧାବିଘ୍ନ ଏଇ ବିଷୟବସ୍ତୁଟିର ଅନ୍ତର୍ଗତ। ବିଶେଷ ଭାବରେ ଆମେ ଏଇଟାକୁ ଚର୍ଚ୍ଚା କରିବା ପ୍ରଭୁଙ୍କର ଯୋଉ ପୂର୍ଣ୍ଣ ଯୋଗରେ ଆମେମାନେ ଯେଉଁମାନେ ଏଇ ପଥର ପଥିକ ହେଇଛେ। କଥା ହେଲା ଯେ ଆମେ ସଂସାର ତ୍ୟାଗ କରି ଯାଇନାହୁଁ, ସଂସାର ଭିତରେ ରହିକି ଆମେ ଏଇ ଯୋଗକୁ ଆପଣେଇ ନେଇଛେ, ଏଇ ମାର୍ଗରେ ଯିବା ପାଇଁ ସାହସ କରିଛେ। ଆମମାନଙ୍କର ଅଗ୍ରଗତି ବା ଆମେମାନେ କିଭଳି ଭାବରେ ଏଇ ଯୋଗ ମାର୍ଗରେ ଆଗକୁ ଅଗ୍ରଗତି କରି ଯିବୁ ବା କାହିଁକି ଯାଇପାରୁନାହୁଁ, ତା ବିଷୟରେ ମା ଶ୍ରୀ ଅରବିନ୍ଦଙ୍କୁ ଅନେକ ପ୍ରଶ୍ନ ପଚରା ଯାଇଛି। ସେଇ ସମ୍ପର୍କରେ ବା ସେଇ ପରିପ୍ରେକ୍ଷୀରେ ମା ଶ୍ରୀ ଅରବିନ୍ଦ ଯେଉଁଭଳି ଭାବରେ ୟାର ବିଭିନ୍ନ ସାଧକମାନଙ୍କର ଉତ୍ତର ଦେଇଛନ୍ତି ବିଭିନ୍ନ ବହିରେ, ତା ବିଷୟରେ କିଛି ଆମେ ଆଲୋକପାତ କରିବା। ଅପା ଭାଇମାନେ, ଆପଣମାନଙ୍କ ପାଇଁ ବିଲକୁଲ ନୂଆ ନୁହଁ, ତଥାପି ମୁଁ କହିବି ଯେ ଏମିତି ଗୋଟିଏ ବିଷୟ ଯାହାକି ଯେତେ ଆମେ ପଢୁଥିବା ସେତେ ବି ନୂଆ ଲାଗୁଥିବ। କାହିଁକି ନା ପ୍ରତ୍ୟେକଙ୍କ ପାଇଁ ବାଧା ବିପତ୍ତି ସମାନ ଭାବରେ ନାହିଁ, ପ୍ରତ୍ୟେକଙ୍କର ସାଧନାର ମାର୍ଗ, ସାଧନାର ସ୍ତର ସମାନ ନୁହଁ, ସମୟ ସମସ୍ତଙ୍କ ପାଇଁ ସମାନ ନୁହଁ। ତେଣୁ ଏଗୁଡ଼ିକ ବିଭିନ୍ନ ପରିସ୍ଥିତିରେ ବିଭିନ୍ନ ସମୟରେ କିଭଳି ଭାବରେ ଉତ୍ଥାନ ପତନ ହେଉଥାଏ। ଯଦିଓ ନିୟମଟା ଗୋଟିଏ ରହିଛି, କିନ୍ତୁ ସମସ୍ତେ ଭିନ୍ନ ଭିନ୍ନ ସ୍ତରରେ, ଭିନ୍ନ ଭିନ୍ନ ସମୟରେ, ଭିନ୍ନ ଭିନ୍ନ ଆକାରରେ ଏଇ ବାଧା ବିଘ୍ନକୁ ଆମେ ଅନୁଭବ କରୁଥାଉ। ତେବେ ଏଇ ବିଷୟଟିକୁ ମୁଁ କାହିଁକି ଟିକେ ଗୁରୁତ୍ୱ ଦେଇକି ଏଟାକୁ ଆଣିଲି, ଯଦିଓ ଏଥିରେ ତ ବିଶେଷ କିଛି ଇଏ ଭଳି ନୁହଁ, କିନ୍ତୁ ମୋ ମନରେ ସବୁବେଳେ ଗୋଟେ ବହୁତ ଦିନ ଭଳି ବାରମ୍ବାର ଆସେ ଯେ ଆମେ ଅନେକ ବର୍ଷ ଧରିକି ଏଇ ଯୋଗ ମାର୍ଗରେ ଆସିଛୁ ବୋଲି କହୁଛୁ, ଏଇଥିରେ ପ୍ରବେଶ କରିଛୁ। ମୁଁ ଦେଖୁଛି ଯେ କାହିଁକି କିଛି ଅଗ୍ରଗତି ହେଲା ଭଳି ଲାଗୁନି। ଯାହା ଆମେ ଦୀର୍ଘ ଦିନରୁ ଏ ମାର୍ଗରେ ଆସି କିଛି ପ୍ରୟାସ କରିବା ପାଇଁ ଯାଉଛୁ, କରୁଛୁ ମଧ୍ୟ, ଏମିତି ନୁହେଁ ଯେ ପ୍ରୟାସ କରୁନାହୁଁ, ପ୍ରୟାସ କରୁଛୁ, ଅଥଚ ଲାଗୁଛି ମୁଁ ଯୋଉଠି ଥିଲି ସେଇଠି ଅଛି। କାହିଁକି ଏମିତି ହୁଏ? ଏ ଅନୁଭୂତି କୋଉଠୁ ଆସେ ବା ଏଇଟା କାହିଁକି ହୁଏ? ଏଇଟା ମୋ ମନରେ ବାରମ୍ବାର ବାରମ୍ବାର ପ୍ରଶ୍ନ ଆସେ। ତ ବୋଲି ମାଙ୍କ, ଶ୍ରୀଅରବିନ୍ଦଙ୍କର ଲେଖା ଗୁଡାକ ତ ନିଶ୍ଚିତ ଭାବରେ ଅଛି। କୋଉଠୁ କୋଉ ବହି ଖୋଜିବି, କୋଉଠି ଏଇଥର ପାଇବି ବୋଲି କରୁ କରୁ ଗୋଟେ ବହିରେ, ଗ୍ରୋଇଂ ୱିଦିନ୍ ବହିଟାରେ ଏଇ ଟପିକଟା ପାଇଲି। ମୁଁ ବହୁତ ଖୁସି ଲାଗିଲା ଯେ ଯୋଉଭଳି ଭାବରେ ମୁଁ ୟାର ଉତ୍ତର ଗୁଡ଼ିକ ପାଇଲି, ମୋତେ ବହୁତ ଖୁସି ଲାଗିଲା। ଭାବିଲି ଆପଣମାନଙ୍କ ସହିତ ମଧ୍ୟ ୟାକୁ ସେୟାର କରିବି। ଆପଣମାନଙ୍କ ସହିତ ଆଲୋଚନା ଚର୍ଚ୍ଚା କଲେ ଆହୁରି ମତେ ଭଲ ଲାଗିବ। ଅବଶ୍ୟ ଆପଣମାନଙ୍କୁ ମଧ୍ୟ ଆଶା କରୁଛି ଯେ ଭଲ ଲାଗିବ। ବିଷୟବସ୍ତୁଟି ହେଲା ଯେ ଆମେ ଭାବୁଛୁ ଯେ ଆମେ ଅଗ୍ରଗତି କରୁଛୁ ବା ଚେଷ୍ଟା କରୁଛୁ, କିନ୍ତୁ ଗୋଟେ ସମୟ ଆସେ ଯେତେବେଳେ କି ଆମକୁ ଲାଗେ ଯେ ଆମେ ଯାହା ଚେଷ୍ଟା କରୁଥିଲୁ ସବୁ କୁଆଡେ ଉଭେଇ ଯାଇଛି, ସବୁ କୁଆଡେ ଧୋଇ ପୋଛି ହେଇଯାଇଛି, ମୁଁ ଯୋଉଠି ଥିଲି ସେଇଠି ଅଛି। ମୋ ପ୍ରକୃତିର ଅଗ୍ରଗତି ହଉନି କାହିଁକି? ତେବେ ଏଇଠି ମାଷ୍ଟର ଅରବିନ୍ଦଙ୍କର ବହୁତ ସୁନ୍ଦର କଥାଟିଏ କହିଛନ୍ତି ଯେ ବିଶ୍ୱ ପ୍ରକୃତି ଏବଂ ମାନବ ପ୍ରକୃତି ଏ ଦୁଇଟି ଯାକ କୋଉଠୁ ଜାତ ହେଇଛି? ବିଶ୍ୱ ପ୍ରକୃତିର ଅଜ୍ଞାନତାରୁ ଜାତ ହେଇଛି ଏବଂ ମେଟେରିଆଲ ନେଚର, ଜଡ଼ ପ୍ରକୃତିର ଭିତରୁ ଆମେ ସବୁ ଜନ୍ମ ନେଇଛେ। ଆମ ଭିତରେ ଯୋଉ ଜ୍ଞାନ ବା ଯୋଉ ଚେତନା ଆସିଛି, ସେଇଟା କହୁଛନ୍ତି ଏଇଟା ଆମେ ଅଜ୍ଞାନତାପୂର୍ଣ୍ଣ ଯୋଉ ଜଡ଼ ପ୍ରକୃତି ରହିଛି, ସେ ଅଜ୍ଞାନତାପୂର୍ଣ୍ଣ ଜଡ଼ ପ୍ରକୃତି ସମଗ୍ର ବିଶ୍ୱରେ ରହିଛି ଏବଂ ବ୍ୟକ୍ତି ଭିତରେ ରହିଛି। ବ୍ୟକ୍ତି ଭିତରେ ସେଇ ଯୋଉ ଅଜ୍ଞାନତା ବା ଚେତନାହୀନତା, ଚେତନାହୀନତା ତ କହିବାନି, ଅଜ୍ଞାନ ଚେତନା ଯୋଉଟାକ ଜ୍ଞାନ ଆଡକୁ ଯିବାକୁ ଚାହୁଁନି, ଏମିତି ଗୋଟିଏ ଚେତନା ଆମେ ସେ ଭିତରୁ ତିଆରି ହେଇଛେ, ବଢି ଉଠିଛେ। ଆମ ଭିତରେ ସେଇ ଜ୍ଞାନଟା ଜଡ଼ ଭାବରେ ରହିଛି। ମୂଳଟା ଆମ ଭିତରେ ସେଇଠି ରହିଛି। ଅର୍ଥାତ୍ ଆମ ଭିତରେ ଯୋଉ ଇନକନସାଇନ୍ସ, ଏଇଟା ଯେହେତୁ ଇନକନସାଇନ୍ସରୁ ହିଁ ଆମେ ସୃଷ୍ଟି ହେଇ ଆସିଛେ, ଅଭିବୃଦ୍ଧି ହଉଛି ଆମର, ତେଣୁ ସେଇଟା ମୂଳ ଭାବରେ ରହିଛି। ଆଚ୍ଛା, ସେଇ ଆମେ ଯଦି ବ୍ୟକ୍ତି ଭାବରେ ଆମେ ମଣିଷ ଭାବରେ ତିଆରି ହେଲୁ, ବିଭିନ୍ନ ପଶୁପକ୍ଷୀ ମାନଙ୍କ ଭିତରେ ମଧ୍ୟ ସେଇ ଚେତନା ରହିଛି। ତ ସମସ୍ତେ ସେ ଅଚେତନାରୁ, ଅଜ୍ଞାନତାରୁ ଧୀରେ ଧୀରେ ଶିଖି ଆସୁଛନ୍ତି। ସମସ୍ତଙ୍କ ଭିତରେ ସେ ଚେତନା ଧୀରେ ଧୀରେ ଅଭିବୃଦ୍ଧି ହଉଛି। ହେଲେ ସେ ଚେତନାଟା ଆମ ଭିତରେ ମଧ୍ୟ ଅଭିବୃଦ୍ଧି ହଉଛି। ସମସ୍ତଙ୍କ ଭିତରେ ଏଇ ଚେତନା ଅଭିବୃଦ୍ଧି ହେଲା ବେଳେ କଣ ହଉଛି? ସିଏ ଯେହେତୁ ଅଜ୍ଞାନତା ଭିତରୁ ହିଁ ଆସିଛି ସିଏ, ତେଣୁ ସିଏ ତାକୁ ଟାଣିକିରି ସବୁବେଳେ ନଉଥାଏ। ତେଣୁ ଆମେ ଯୋଉ ଚେତନା, ଯେତେ ସଚେତନ ହେବାକୁ ଆମେ ଚାହୁଁଛୁ, ଯୋଉ ଯୋଉ ବିଷୟରେ ସଚେତନ ହେବାକୁ ଚାହୁଁଛୁ, ସଚେତନ ହେବା ପରେ ପୂର୍ଣ୍ଣ ରୂପରେ ସଚେତନ ହେଇପାରୁନୁ, ପୁଣି ସେଇ ଅଚେତନତା ଅଜ୍ଞାନତା ଭିତରକୁ ଆମେ ପଳେଇ ଯାଉଛୁ। ଯୋଉଠି ଥିଲୁ ସେ ଭିତରକୁ ପଳେଇ ଯାଉଛୁ। ୟାର କାରଣ ହେଲା ଯେ ମେଟେରିଆଲ ନେଚର। ମେଟେରିଆଲ ନେଚରରେ ତାର ରହିଛି ଗୁଣ ପ୍ରକୃତି। କଣ ରହିଛି? ରେଜିଷ୍ଟେନ୍ସ। ସବୁ ଗୁଡାକରେ ସିଏ କଣ ନା ପ୍ରତିରୋଧ କରିବ। କାହାକୁ ପ୍ରତିରୋଧ କରିବ? କୌଣସି ପରିବର୍ତ୍ତନକୁ ସେ ପ୍ରତିରୋଧ କରିବ। କିଏ ପ୍ରତିରୋଧ କରେ ନା ମେଟେରିଆଲ ନେଚର। ମେଟେରିଆଲ ନେଚରରେ କଣ ଅଛି? ଜଡ଼ତା, ଇନର୍ସିଆ। ଇନର୍ସିଆ ବା ଯୋଉଠି ଥିଲା, ଯାହା ଥିଲା, ସିଏ ଯେମିତି ରହିଛି ସେମିତି ରହିଯିବାକୁ ଚାହେଁ। ତାହେଲେ ଯେମିତି ଥିଲା ଯଦି ସେମିତି ରହିଯିବାକୁ ଚାହେଁ, ଏଇ ସମସ୍ତ ଜଗତରେ ଚେତନା କେମିତି ଅଭିବୃଦ୍ଧି ହେବାରେ ଲାଗିଛି? ପ୍ରତ୍ୟେକ ମୁହୂର୍ତ୍ତରେ ଧୀରେ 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 ଚେତନାର ଅଭିବୃଦ୍ଧି ହଉଛି, ଜ୍ଞାନର ଅଭିବୃଦ୍ଧି ହଉଛି। ସମସ୍ତେ କାଲି ଯାହା ଥିଲେ ଆଜି ତାଠାରୁ ଉଚ୍ଚତର ସ୍ତରରେ କାହିଁକି ରହିଛନ୍ତି ନା ସେ ଅଜ୍ଞାନତାକୁ ଭେଦ କରିକି ଆଉ ଗୋଟେ ଜ୍ଞାନ ଆମ ଭିତରେ ଯୋଉ ଚେତନା ସିଏ ଆଗକୁ ଯାଉଛି। ଅର୍ଥାତ୍ ପ୍ରତିରୋଧ ସତ୍ତ୍ୱେ ଚେତନା ଅଗ୍ରଗତି କରୁଛି। ଯଦି ପ୍ରତିରୋଧ ଥିବା ସତ୍ତ୍ୱେ ଆମ ଭିତରେ ଯୋଉ ଚେତନା ଅଗ୍ରଗତି କରୁଛି, ତାକୁ ସେ କଣ ବୋଲି କହୁଛନ୍ତି ସେଥିରେ ନା ଏଇଟା ଉଭୟ ଚାଲିଥିବ। ଆମେ ଅଗ୍ରଗତି କରିବାକୁ ଯାଉଥିବା, ସେଇଥିରେ ପ୍ରତିରୋଧ, ବାଧା ପ୍ରତିରୋଧ ସବୁ ସମୟରେ ଥିବ ଏବଂ ସେ ବାଧା ବିପତ୍ତିକୁ, ପ୍ରତିରୋଧକୁ ଅତିକ୍ରମ କରିକି ଚେତନା ଆହୁରି ଆଗକୁ ବଢୁଛି। ଏଇଟା ହଉଛି ଇଣ୍ଡିଭିଜୁଆଲ ଯୋଉ ୟା ଭିତରେ ଏଇ ଗୁଣଟା ରହିଛି। ବ୍ୟକ୍ତିଗତ ପ୍ରକୃତି ଭିତରେ ଅଜ୍ଞାନତାରୁ ଜାତ ହେଇଥିଲେ ମଧ୍ୟ ତା ଭିତରେ ଜ୍ଞାନ କ୍ରମେ କ୍ରମେ ଜାତ ହଉଛି। ସେ ଜ୍ଞାନଟା ଯଦିଓ ଇଏ ହୁଏ, କଣ ଗୋଟେ ସ୍ଥାୟୀ ଭାବରେ ଆମ ଭିତରେ କେମିତି ହୁଏ ନା, ସେଟା ଗୋଟେ ଅଭ୍ୟାସ ଦ୍ୱାରା, ଅଭ୍ୟାସରେ ପରିଣତ ହେଇକି ସେଇଠି ଆମେ ତାକୁ କରୁଥାଉ। କାହିଁ କେମିତି ଅଭ୍ୟାସରେ, କୋଉଟା ଅଭ୍ୟାସରେ ପରିଣତ ହୁଏ ନା, ବାରମ୍ବାର ବାରମ୍ବାର ଆମେ ଯେତେବେଳେ ସେ ଗୋଟିଏ ଯୋଉ ଚେତନାଟା ଆମେ ଚାହୁଁଛୁ, ସେଇ ଚେତନାକୁ ବାରମ୍ବାର ଆମର ଭିତରେ ଅଭ୍ୟାସ କରୁ ବା ସେଇଟା ଆମ ଭିତରେ ବାରମ୍ବାର ଆସେ। ବାରମ୍ବାର ଆସିବା ପରେ ସିଏ ଗୋଟେ ସ୍ଥାୟୀ ହେଇଯାଏ ଗୋଟିଏ ସ୍ତରରେ। ସେଇଟା କଣ ହୁଏ ନା, ଯେତିକି ପ୍ରତିରୋଧ ଆସିଲେ ମଧ୍ୟ ସେ ପ୍ରତିରୋଧକୁ ଅତିକ୍ରମ କରି ଆଗକୁ ଯାଉଥାଏ। ଆଗକୁ ଗଲା ପରେ ପ୍ରତିରୋଧ ପ୍ରତ୍ୟେକ ଥର ଆସୁଥାଏ, ଏ ପ୍ରତିରୋଧକୁ ଅତିକ୍ରମ କରି ଯାଉଥାଏ। ଏମିତି ହେଇକି ଆମ ଭିତରେ ସେ ଜ୍ଞାନ ଧୀରେ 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 ବୃଦ୍ଧି ହେବାରେ ଲାଗିଛି। କିନ୍ତୁ ପ୍ରତିରୋଧ ରହିବ ହିଁ ରହିବ, ରହିଛି। ତେଣୁ ମନୁଷ୍ୟର ଯୋଉ ପ୍ରକୃତି, ମନୁଷ୍ୟ ପ୍ରକୃତି, ଆଉ ଗୋଟିଏ ଅଛି କଣ, ବିଶ୍ୱ ପ୍ରକୃତି। ବିଶ୍ୱ ଅଜ୍ଞାନତା ବିଶ୍ୱ ପ୍ରକୃତିରେ ରହିଛି ଆଉ ମନୁଷ୍ୟ ପ୍ରକୃତିରେ ରହିଛି। ମନୁଷ୍ୟ ପ୍ରକୃତି ଏଇ ଯୋଉ ରେଜିଷ୍ଟେନ୍ସ ବା ବାଧା ବିଘ୍ନକୁ ପ୍ରତ୍ୟେକ ଥର ଅତିକ୍ରମ କରିକି ଯିବା ପାଇଁ ସବୁବେଳେ ସେ ଚେଷ୍ଟା କରୁଛି ଏବଂ ବାଧା ବିଘ୍ନ ତାକୁ ଟାଣିକି ସବୁବେଳେ, ଏବେ ଦୁଇଟା ଭିତରେ ସଂଘର୍ଷ ସବୁବେଳେ ଚାଲିଛି। କଣ ତେଣୁ ଆମେ ଅନୁଭବ କରୁଛେ ଯେ ଆମେ ଯୋଉ ଯେମିତି ଭାବରେ ଆଗକୁ ଯିବା ପାଇଁ, ମୁଁ ବଢିବା ପାଇଁ ଚାହୁଁଥିଲି, ହୁଏତ ମୁଁ ସେମିତି ବଢି ପାରିନି। କିନ୍ତୁ ମୋ ଭିତରେ ଯେ ଏକଦମ ତାହା ଶୂନ୍ୟ ହେଇଯାଇଛି ତା ନୁହଁ। କାହିଁକି? ପ୍ରତ୍ୟେକ ଅନୁଭୂତି ଯାହା ଆସେ, ଯଦିଓ ଆମେ ଭାବୁଛେ ସେ ଆଉ ସେ ଅନୁଭୂତିଟା ମୋ ପାଖରେ ନାହିଁ, ନୂତନ ଭାବରେ ଆଉ ଗୋଟେ ଅନୁଭୂତି ଆସିକି ଭିନ୍ନ ଭାବରେ ପ୍ରବେଶ କରେ, କିନ୍ତୁ ତାର ଛାପ ଗୋଟେ ଆମ ଭିତରେ ରହିଯାଇଥାଏ, ଯୋଉଟା କି ଆଗକୁ ଯିବା ପାଇଁ ସେଇଟା ଗୋଟେ ପାହାଚ ଭଳି ଆମ ଭିତରେ କାର୍ଯ୍ୟ କରେ। ତେଣୁ ଆମେ ଏଥିରେ କେବେ ନିରାଶ ହେବା ଉଚିତ ନୁହଁ। ଆଉ ଏ ବାଧା ପ୍ରତିବନ୍ଧକର ସେ ଯୋଉ ଆମେ ଜାଣିଲେ ଯେ ମୂଳଟା ରହିଛି ଯୋଉ ଅଜ୍ଞାନତା ଆଉ ଜଡ଼ତା, ଜଡ଼ର ବା ମେଟେରିଆଲ ନେଚରର ଜଡ଼ତା, ଅଜ୍ଞାନତା, ଦୁଇଟି ଏ ମୂଳ ୟା ଭିତରେ ରହିଛି। କୋଉଠୁ ଆସିଛି ଏ ଦୁଇଟି? ଯୋଉ ଯେତେବେଳେ ଭଗବାନଙ୍କର ସେଇ ଆନନ୍ଦମୟ ସତ୍ତାରୁ ଆଉ ଗୋଟିଏ ସତ୍ତା ନିଜକୁ ବିଚ୍ଛିନ୍ନ କରି ନେଇ ଆସିଲା, ଏ ଡାର୍କନେସ୍, ଡାର୍କ ପାୱାର, ସିଏ ନିଜେ ହିଁ ଏ ଭିତରେ ଭିନ୍ନ ଭିନ୍ନ ରୂପରେ ଏଇ ସଂସାର ରହିଛି। This is the creation. ଆମେ ଏଇଟାକୁ ଗ୍ରହଣ କରି ନେବା ଭିତରେ କହୁଛନ୍ତି, this altogether a creation. ଆମେ ଏଇଟା କହିପାରିବାନି ଯେ ପ୍ରତିରୋଧ ବା କୌଣସି ବାଧା ବିଘ୍ନ ନଥାଇକି ଆମେ ଜୀବନଟା ଅତିକ୍ରମ କରିକି ଏଠି ଯାଇପାରିବୁ। କେହି ନୁହଁ ଏ ସଂସାର। କାହିଁକି କେହି ବି ଏ ସଂସାରରେ ସେ ବାଧା ବିଘ୍ନକୁ ଅତି ମାନେ ଜୀବନରେ ନଥାଇକି କେହି ବି ଯାଇପାରିବନି। କାହିଁକି ନା, ଯେହେତୁ ମୂଳ ସୃଷ୍ଟି ଭିତରେ ହିଁ ସେ ଅଜ୍ଞାନତା ଏବଂ ଜଡ଼ତା ରହିଛି ଏବଂ ସେ ଜଡ଼ତା ଆଉ ଅଜ୍ଞାନତାକୁ ଆମେ ପ୍ରତି ମୁହୂର୍ତ୍ତରେ ପ୍ରତିହତ କରିକି ଆଗକୁ ଯାଉଛୁ ଆଉ ଆମ ଭିତରେ ସେ ଜ୍ଞାନ କ୍ରମେ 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 ବୃଦ୍ଧି ହେଉଛି। ଆଉ ଏଇଟା ଯେ ଆମେ ଯଦି ହତୋତ୍ସାହ ହେଇଯାଉ ବା ଚାହୁଁ ଯେ ଅଳପ ଆମ ଭିତରେ ଗୋଟେ ଚମତ୍କାର ଭଳି ସେ ଜ୍ଞାନ ଅଗ୍ରଗତି ଆସୁ, ଆମେ ଚାହୁଁ ଯେ ଆମେ ଯେମିତି ଚାହୁଁଛୁ ସେଗୁଡାକ କାଲିକି ହେଇଯାଉ ବୋଲିକି, ସେମିତି କେବେ ହିଁ ହେଇପାରିବ ନାହିଁ। ଆଉ ବାଧା ପ୍ରତିବନ୍ଧକ, ଏଇ ବାଧା ବିଘ୍ନ ଗୁଡ଼ିକ ରହିବ ହିଁ ରହିବ। ଅର୍ଥାତ୍ ଆମେ ଯଦି ଥରେ ଆମ ଭିତରେ ପ୍ରସ୍ତୁତ ହେଇଯାଉ, ମେଣ୍ଟାଲି ଆମେ ଯଦି ପ୍ରସ୍ତୁତ ହେଇଯାଉ ଯେ ସଂସାରରେ this is a life. ମତେ ଅନେକ ସମୟରେ କଣ କରନ୍ତି, ଅନେକ ଲୋକମାନେ ହତୋତ୍ସାହିତ ହେଇଯାଆନ୍ତି। ଜୀବନର ବାଧା ବିଘ୍ନ ଆସିଲେ ତାକୁ ସେମାନେ ସହ୍ୟ କରିପାରନ୍ତିନି, ଅନେକ ଉତ୍କଟ ପଦକ୍ଷେପ ନିଅନ୍ତି। କିନ୍ତୁ କିଛି ସେ ଉତ୍କଟ ପଦକ୍ଷେପ ଯୋଉଭଳି ଭାବରେ ବା ଅବାଞ୍ଛିତ ପଦକ୍ଷେପ କହିବାକୁ ଗଲେ, ଯାହା କରିବା ବିଲକୁଲ ହିଁ ଉଚିତ ନୁହଁ, ସେମିତି ପଦକ୍ଷେପ ଜୀବନରେ ନେଇଯାଆନ୍ତି। କିନ୍ତୁ ଜୀବନ ତାକୁ ଅନୁଭବ କରିବାକୁ, life, it is eternal, eternal life. ତାକୁ ଆମେ କୋଉଠି ସମାପ୍ତ କରିଦେବା? କୋଉଠି ଏ ଚେତନା ଯେ it is eternal, wide spread, ସେ ଚେତନା ସର୍ବତ୍ର ବିଦ୍ୟମାନ ହେଇକି ରହିଛି। ସେ ଚେତନାର କୋଉଠି ଏଠି ନିଶ୍ଚେତନା ହିଁ ରହିଯାଇଛି ତା ଭିତରେ। ସିଏ ଆମେ ତାକୁ କଣ କହୁଛୁ? ନିଶ୍ଚେତନା। ଏଇଟା ଏ ଦୁଇଟା ପୁରାପୁରି ବିପରୀତ, କିନ୍ତୁ ବିପରୀତ ନୁହଁ। ଗୋଟାକର ଅନୁପସ୍ଥିତିରେ ଆଉ ଗୋଟେ। ଜ୍ଞାନର ଅନୁପସ୍ଥିତିରେ ଅଜ୍ଞାନତା ଆସୁଛି, ଚେତନାର ଅନୁପସ୍ଥିତିରେ ନିଶ୍ଚେତନା ବା ଜ୍ଞାନ ଅଜ୍ଞାନତା ଆସୁଛି। ଏଇ ଦୁଇଟାକୁ ଅନୁପସ୍ଥିତି ଅଛି, ଯଦି ତାକୁ ଆମେ ଉପସ୍ଥିତି କରେଇ ପାରୁ, ସେଟା ବଦଳିଯିବ। ସିମ୍ପଲ ଥିଙ୍ଗ ନାଇଁ କି? ଅନ୍ଧକାର ହେଇଛି, ଯଦି ଆଲୋକଟେ ସେ ଆମେ ଘରଟା ଭିତରେ ଆଲୋକଟି ଜଳେଇ ଦେଇପାରିବା, ଅନ୍ଧକାର ଦୂର ହେଇଯିବ। ଠିକ ସେମିତି ସିମ୍ପଲ ପ୍ରିନ୍ସିପଲ ବା ଏଇଟାକୁ ଯଦି ଆମେ ସ୍ୱୀକାର କରିନେବା ଜୀବନରେ ଯେ this is altogether a life, this is the world, we have to be there, we have to rise, ଆମେ ଏଇଥିରେ ହିଁ ବଢ଼ିକି ଯିବାକୁ ହବ ବୋଲି ଆକୁ ଆମେ ଯଦି ସମ୍ପୂର୍ଣ୍ଣ ସ୍ୱୀକାର କରିନେବା, ଆମ ପାଇଁ ଜୀବନଟା ଏତେ ଦୁର୍ବିସହ, ଏତେ କଠିନ, ଏତେ ଦୁଃସାହସିକ ହବନି ବୋଲି ମୁଁ ଭାବୁଛି। ମହାଶ୍ରମ ଦେଇଥିଲେ ଏଇଟାକୁ। ଏଇଠି ପଢିଲେ ଆମ ଭିତରେ ଏତେ ସୁଦୃଢ ଆମ ଭିତରେ ଭିତ୍ତି ସ୍ଥାପନ ହଉଛି, ମୁଁ କହିବି ଯେ ଆମେ ସହଜରେ ବୁଝି ଯାଇପାରିବା ଯେ ପ୍ରତିବନ୍ଧକ ରହିବ ହିଁ ରହିବ, ଆଉ ପ୍ରତିବନ୍ଧକକୁ ଜୟ କରିବାରେ ହିଁ ଜୀବନ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯୋଉ ପ୍ରତିବନ୍ଧକ ଗୁଡ଼ିକୁ ଜୟ କରୁଛେ, ମୋର ବ୍ୟକ୍ତିଗତ ଭାବରେ ମୁଁ ଜୟ କରୁଥିଲେ ମଧ୍ୟ ତାହା ସାମଗ୍ରିକ ଭାବରେ ତାହା ହିଁ ହେଉଛି। କାହିଁକି ନା ଯୋଉ ପ୍ରତିବନ୍ଧକ ଆମେ ଦେଖୁଛେ, ଭିନ୍ନ ଭିନ୍ନ ଉପାୟରେ, ଭିନ୍ନ ପରିସ୍ଥିତିରେ, ଭିନ୍ନ ଭିନ୍ନ ବ୍ୟକ୍ତିମାନଙ୍କ ପାଇଁ ରୂପ ତାର ଅଲଗା ଅଲଗା ହୋଇଥାଏ। କାହିଁକି ଅଲଗା ଅଲଗା ହଉଛି? ଯେହେତୁ ମନୁଷ୍ୟମାନଙ୍କର ପ୍ରକୃତି ଅଲଗା, ତେଣୁ ତାହା ଭିନ୍ନ ଭିନ୍ନ ରୂପରେ ଆସିଥାଏ। ତେଣୁ ଭିନ୍ନ ଭିନ୍ନ ତାର ତାପରେ ଇଣ୍ଟେନ୍ସିଟି କେମିତି ହେଇଥାଏ ନା ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ଆମର ଚିନ୍ତା କରିବାର ଶକ୍ତି, ଆମେ ତା ବିଷୟରେ ଆମର ମନ, ଯୋଉଟା କି ଆମେ ତା ବିଷୟରେ ହିଁ ମନ ଦ୍ଵାରା ହିଁ ଆମେ ଜାଣିବାକୁ ପାଉଛୁ, ସିଏ ଯେତିକି ଅଗ୍ରଗତି କରିଛି ବା ଯେତିକି ଅନ୍ଧକାର ଭିତରେ ରହିଛି, ତାହା ଅନୁଯାୟୀ ତାର ପ୍ରଗାଢ଼ତା ଆସେ। ଯଦି ଆମେ ଅତ୍ୟନ୍ତ ଅଜ୍ଞାନତା ଭିତରେ ରହିଛୁ, ଆଉ ଆମ ପାଇଁ ସେ ସମସ୍ୟା ଗୁଡ଼ିକ ଅତି ଉତ୍କଟ ହେଇଯାଏ। ଯଦି ଆମ ଭିତରେ ଜ୍ଞାନର ଆଲୋକ କିଛି ଆସିଛି, ସେ ସମସ୍ୟା ଗୁଡ଼ିକୁ ଆମେ ସହଜରେ ବୁଝି ନଉ। These are the simple things, ନାଇଁ କି? ଗୋଟେ ପିଲାଟେ ପଡି ଉଠିକିରି, ଛୋଟ ବେଳୁ ପଡି ଉଠିକି ଯାଉଛି, it's enable. ଆମେ ନ୍ୟାଚୁରାଲି ତାକୁ ଧରି ନେଇଛୁ ଯେ ପଡିବ, ଉଠିବ, ଉଠିକିରି ସିଏ ଠିଆ ହବ। ସେମିତି ଆମେ ଆମର ଏଇ ଯୋଉ ଯୋଗ ମାର୍ଗରେ ଗଲାବେଳେ ଏତେ ଯେ ବାଧା ବିଘ୍ନ ପ୍ରତିବନ୍ଧକ ଆସୁଛି, ଆମେ ପ୍ରଗତି କରିପାରୁନୁ, ଏଗୁଡାକ ହଉନି। ମୋ ମନକୁ ଦେଖୁଛି ଆମେ ଯେ ପ୍ରଥମ କଥା ହେଲା ମୋ ମନକୁ ସ୍ଥିର କରିବା। ମା ଆମକୁ କହିଲେ ଯେ ତମର ଯୋଉ ବାହ୍ୟ ପ୍ରକୃତିରୁ ନିଜକୁ ନିବୃତ୍ତ କରି ଆଣିକିରି ଅନ୍ତର ପ୍ରକୃତି ଭିତରେ ଆମେ ନିଜକୁ ନିବର୍ତ୍ତିତ କରିବା, ଅନ୍ତର ପ୍ରକୃତି ଭିତରେ ଆମେ ବାସ କରିବା। ଅନ୍ତର ପ୍ରକୃତି ଭିତରେ ବାସ କରିବା, ବାହ୍ୟ ପ୍ରକୃତିରୁ ମୁକ୍ତ ହେବା, ଏଇଟା ହିଁ ଆମ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଥାଏ। ନିଜର ମନକୁ ସ୍ଥିର କରିବା, ଚଞ୍ଚଳ ମନକୁ ସ୍ଥିର କରିବା ପାଇଁ। କିନ୍ତୁ ଆମ ପାଇଁ ଯେତେ ଚଞ୍ଚଳ ଇଏ ହେଲେ ମଧ୍ୟ ଚଞ୍ଚଳ ଅଭ୍ୟାସ ଦ୍ଵାରା ସବୁ କିଛି ହେଇପାରେ। ତାହେଲେ ଆମେ ସେଇଠି ବୁଝିବୁ ମୋର ଅଭ୍ୟାସରେ କିଛି କୋଉଠି ତ୍ରୁଟି ରହିଛି ବା ମୁଁ ଚାହିଁବାରେ ସେ ଜିନିଷଟି କିଛି ମୋର କୋଉଠି ତ୍ରୁଟି ରହିଛି, ତେଣୁକରି ହଉନାହିଁ। କିନ୍ତୁ ଯେହେତୁ ଏଇଟା ପ୍ରକୃତି ଭିତରେ ହିଁ ରହିଛି, ଏଇଟା ଆସିବ। ତେଣୁ ମୁଁ ଯଦି ମୋର ଚେଷ୍ଟାରେ କୋଉଠି ତ୍ରୁଟି ରହିଛି ତାକୁ ଖୋଜିକି ବାହାର କରିବି ଏବଂ ତିଆରି କରିବି, ମୁଁ ତାହେଲେ ଅଗ୍ରଗତି କରିବି ଆଉ ସେଟା ନିଶ୍ଚିତ ଭାବରେ ହବ। କାହିଁକି ସେଟା ନିଶ୍ଚିତ ଭାବରେ ହବ ନା ସେ କହୁଛନ୍ତି ଯୋଉ ଅନ୍ଧକାର ଆମର ପ୍ରକୃତି ଭିତରେ ରହିଛି ବା ଯୋଉ ନିଶ୍ଚେଷ୍ଟତା ପ୍ରକୃତି ଭିତରେ ରହିଛି, ତାହା ଆମର ପ୍ରକୃତିର ଅଜ୍ଞାନତାରୁ। କୋଉଠୁ ସେଇଟା ଆସୁଛି ନା ସେଇଟା ଆସୁଛି ଆମର ଯୋଉ ଆମର ତିନୋଟି ଗୁଣ ରହିଛି, ସତ୍ୱ, ରଜ, ତମ। ଏଇ ତମ ଗୁଣଟି ସେଇଠି ରହିଛି। ବିଶ୍ୱ ପ୍ରକୃତିର ଗୋଟେ ଅନ୍ଧକାର କୋଣ ଭିତରେ ଏଇ ଯୋଉ ତମ ଗୁଣଟି ରହିଛି, ତମ ଗୁଣରୁ ଏ ସମସ୍ତ ପ୍ରକାରର ବାଧାବିଘ୍ନ ଆସିକିରି ପ୍ରକାଶିତ ହଉଛି। ସେ ତମ ଗୁଣ ହିଁ ନାନା ପ୍ରକାର ବାଧାବିଘ୍ନ ସୃଷ୍ଟି କରୁଛି ଏବଂ ତା ରୂପ ଭିନ୍ନ ଭିନ୍ନ ହଉଛି। ଡିଫିକଲ୍ଟିସ୍ ଆମ ପାଇଁ କହୁଛି ବା ଆମକୁ ଅନେକ ସମୟରେ ଯେ ଯୋଉ ବାଧା ପ୍ରତିବନ୍ଧକ ଗୁଡ଼ିକ ଏତେ ହେଇଯାଏ, ଆମେ ନିରୁତ୍ସାହିତ ହେଇଯାଉ ବା ଆମେ ଯାହା ଅଗ୍ରଗତି କରିଥାଉ ସେଇଠୁ ତଳକୁ ପଳେଇ ଆସୁ, ନାଇଁ କି? ପତନ ତ ଯୋଗ ମାର୍ଗରେ ଗଲା ଆସିକି ଅନେକ ମୁନି ଋଷି ତପସ୍ୱୀ ମାନଙ୍କର ପତନ ଆମେ ସମସ୍ତେ ଜାଣିଛେ। ବିଶ୍ୱାମିତ୍ରଙ୍କ ଠାରୁ କରିକି, ଦୁର୍ବାସା ବିଶ୍ୱାମିତ୍ରଙ୍କ ଠାରୁ ମନେ କରି ଅନେକ ଋଷି ମୁନି ମାନଙ୍କର ଆମେ ଜାଣିଛେ ଯେ ପତନ ହୋଇଛି। କିନ୍ତୁ ପତନ ଯେ ସେଇଗୁଡ଼ିକ ଆମେ ପୁରାତନର କଣ ନା ଗୋଟେ କାହାଣୀ ଆକାରରେ, ଗୋଟେ କିମ୍ବଦନ୍ତୀ ଆକାରରେ ଆମେ ତାକୁ ଦେଖୁଛେ। ବର୍ତ୍ତମାନ ଏଇଟା ଆମ ଜୀବନ ଭିତରେ ଆମେ ଆକୁ ଦେଖିପାରିବା। ମା ଶ୍ରୀ ଅରବିନ୍ଦ ଅତି ସ୍ପଷ୍ଟ ଭାବରେ କହିଛନ୍ତି, "This is but natural, this is but the world, this is life." ଏଇଟା ଭିତରେ ହିଁ ଆମକୁ, we have to progress in this. ତେଣୁ ସେ ତାମସିକ ଗୁଣ ଯେ ରହିଛି, ବାଧାବିଘ୍ନ ଆସୁଛି, ତାର ତାମସିକ ଗୁଣ ଯଦି ଅଛି, ସେଇଠି ସାତ୍ବିକ ଗୁଣ ଏବଂ ରାଜସିକ ଗୁଣ ମଧ୍ୟ ଅଛି। ଯେ ଖାଲି ତାମସିକ ଗୁଣ ଦେଇ ଭଗବାନ ଯେ ଛାଡି ଦେଇଛନ୍ତି ମଣିଷକୁ, ତା ନୁହଁ। ଆମ ପ୍ରକୃତି ଭିତରେ ସାତ୍ବିକ ଗୁଣ ବି ଅଛି ଆଉ ରାଜସିକ ଗୁଣ ମଧ୍ୟ ଅଛି। ତାହେଲେ ସେ ସାତ୍ବିକ ଗୁଣ ଆଉ ରାଜସିକ ଗୁଣ ଆମକୁ କଣ କରୁଛି? ଯଦି ତାମସିକ ଗୁଣ ମତେ ନିରାଶା ଆଣି ଦଉଛି, ସନ୍ଦେହ ଆଣି ଦଉଛି, ଯାହା ମୁଁ କାର୍ଯ୍ୟ କରୁଛି ସେଇଥିରେ ମୋର କୌଣସି ଆଗ୍ରହ ସୃଷ୍ଟି କରୁନି, ବା ମୋ ଭିତରେ ଅନେକ ସମୟରେ କର୍ମର ପ୍ରବୃତ୍ତ ହେବା ମଧ୍ୟ ଦଉନି, ତେଣୁ ସେଇଥିରେ ଆମେ ସେଗୁଡାକର କଣ କରୁ ସେଥିରେ? ସରି, ସେଟା ସରି। ଆମେ ଏଇ ପ୍ରବୃତ୍ତି ଗୁଡାକରୁ ଆମେ କଣ କରିପାରୁ? କେମିତି ନିସ୍ତାର ପାଇବା ପାଇଁ ଆମ ଭିତରେ ସାତ୍ବିକ ଗୁଣ ଅଛି, ସେ ସାତ୍ବିକ ଗୁଣର ସାହାଯ୍ୟ ନଉ। ସାତ୍ବିକ ଗୁଣ ଆମକୁ କଣ କରେ ନା ଆମକୁ ଆଲୋକ ଆଡକୁ ଯିବାକୁ ସେ ଉଦ୍ୟମ କରାଏ। ରାଜସିକ ଗୁଣ କର୍ମରେ ପ୍ରବୃତ୍ତ କରାଏ। ତାମସିକ ଗୁଣ ଯେମିତି କର୍ମହୀନତା କରାଏ, ଯେକୌଣସି କର୍ମରୁ ଆମେ ନିବୃତ୍ତ ହେଇକି ରହିବାକୁ ଚାହୁଁ, ଯେମିତି କାମଟା ନ କରିକି ଅଳସୁଆ ହେଇକି ତାକୁ ରହୁ, ସେମିତି ତାମସିକ ଗୁଣ କରାଏ। ସେମିତି ଆମ ଭିତରେ ଯୋଉ ସାତ୍ବିକ ଗୁଣ ରହିଛି, ସେ ସାତ୍ବିକ ଗୁଣ ଆମକୁ ଆଲୋକ ଆଡକୁ ଯିବା ପାଇଁ ଉତ୍ସାହ କରେ। ଅର୍ଥାତ୍ ଆମେ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଆମେ କଣ ଶୋଇକି ରହିଯିବା କି? ନାଇଁ, ବାଧାବିଘ୍ନ ଆସୁଛି, ଏଥିରେ ଆଉ ଆଗକୁ ଯିବାନି। କିନ୍ତୁ ତା ଶୋଇକି ମଧ୍ୟ ରହିପାରିବା ନାହିଁ। ଯଦି ଆମେ ଯୋଗ ମାର୍ଗରୁ ପଳେଇ ଯିବା ପାଇଁ ମଧ୍ୟ ଚାହିଁବା, ତେବେ ବି କେବେ ସମ୍ଭବ ନୁହେଁ। କାଲିକି ଆମେ ନିଶ୍ଚିତ ଭାବରେ ଟାଣି ହେଇକି ଆସିବା। କାହିଁକି? ଆମ ଭିତରେ ଯୋଉ ତାମସିକ, ସିଏ ଟିକେ ଦୂର ହେଇଗଲା ପରେ ଯୋଉ ସାତ୍ବିକ ଗୁଣ ଆମ ଭିତରେ ରହିଛି, ଯିଏ ଆମକୁ ଆଲୋକ ଆଡକୁ ନେବା ପାଇଁ ସେଥିରେ ଗୋଟେ ଆଶାର ଆଲୋକ ଜାଗ୍ରତ କରାଉଛି, ହଁ, ଏଇଟା ହବ ବୋଲି ମୋ ଭିତରେ ଆଶା ସୃଷ୍ଟି କରୁଛି, ମୁଁ ତା ଭିତରେ ଦେଇକି ନିଶ୍ଚିତ ଭାବରେ ଯିବି। ଆଉ ସେଇଥିରେ ମୁଁ ପ୍ରବେଶ କରିବା ପରେ ଆଲୋକ ଆଡକୁ ଯିବା ପାଇଁ ଆସ୍ପିରେସନ, this is ଭିତରେ ଇଚ୍ଛା କରିବୁ। ଇଚ୍ଛା କରିବା ପରେ ଆମକୁ ରାଜସିକ ଗୁଣ, କାଇନେଟିକ ଏନର୍ଜି ସେଠି କହୁছে, ଯୋଉ ରାଜସିକ ଗୁଣ ଅଛି ଆମକୁ କର୍ମରେ ପ୍ରବୃତ୍ତ କରାଇବ। ସେ କର୍ମରେ ପ୍ରବୃତ୍ତ କରାଇବା ଫଳରେ ଆମେ ନାନା ପ୍ରକାର ଇଏ କରିବୁ, କଣ ଚେଷ୍ଟା କରିବୁ, ଭିନ୍ନ ଭିନ୍ନ ପ୍ରକାର ଚେଷ୍ଟା କରିକି କେମିତି ଏ ଭିତରେ ଆଗକୁ ଆମେ ବଢିବୁ, ସେଇଥିରେ ଆମେ ସବୁବେଳେ ଇଚ୍ଛା କରିବୁ। ହେଲେ ଏଇଥିରେ ଏଇଟାର କଣ ଆବଶ୍ୟକତା ରହିଛି? ଏଇଥିରେ ତ ସାଧାରଣ ଜୀବନରେ ବି ଏଇଟା ହୁଏ ବା ଯୋଗ ଜୀବନରେ ହୁଏ। ଆମେ ବର୍ତ୍ତମାନ ଚର୍ଚ୍ଚା କରୁଛେ ଯେ ଯୋଗ ଜୀବନ ଭିତରେ ଏଇଟା କେମିତି ହୁଏ। ସାଧାରଣ ଜୀବନରେ ମଧ୍ୟ ଏଇ ପ୍ରତିବନ୍ଧକ ରହିଛି। ଆମେ ଯେକୌଣସି ଆମର ପରିସ୍ଥିତିରୁ ଆଉ ଗୋଟିଏ ଉଚ୍ଚତର ପରିସ୍ଥିତିକୁ ଆମେ ଯିବା ବେଳେ ନିଶ୍ଚିତ ଭାବରେ ବାଧା ବିଘ୍ନ ଆସିକରି ପହଞ୍ଚେ। କାହିଁକି ନା ଏଇଟା ବିଶ୍ୱ ପ୍ରକୃତିର ହିଁ ଗୁଣ। କୌଣସି ବାଧା ବିଘ୍ନ ନଥାଇକି ଆମେ ଅଗ୍ରଗତି କଲେ ସେ ଅଗ୍ରଗତି ପ୍ରକୃତ ଅଗ୍ରଗତି ନୁହଁ। ତାହାର ସ୍ୱାଦଟା ଆମେ ଠିକ ଭାବରେ ଚାଖି ପାରିବା ନାହିଁ ବା ତାହା ପ୍ରକୃତ ମୂଲ୍ୟ ଆମକୁ ଦେବ ନାହିଁ। ତେଣୁ ଯେତେ ବାଧାବିଘ୍ନ ଆମେ ସମ୍ମୁଖୀନ ହେଇକି ଆଗକୁ ଯାଉଥିବା, ସେ ବାଧାବିଘ୍ନ ସମ୍ମୁଖୀନ ହେଇକି ଆଗକୁ ଗଲେ ତାହାର ଅଗ୍ରଗତିଟା ଆମେ ଠିକ ସେତିକି ବୁଝିପାରିବା ଆଉ ତାର ପ୍ରକୃତ ଆମ ପାଖରେ ସେଇ ଆନନ୍ଦଟା ଆସି ପହଞ୍ଚିବ। ତେଣୁ ଯୋଗ ମାର୍ଗରେ ହଉଛି ଆମେ କୁଆଡକୁ ଯିବା ନା ଆତ୍ମାର ଆହ୍ୱାନ। ଏଇଟା ଗୋଟେ ଉଚ୍ଚତର ସ୍ତର ଗୁଡିକ ଆମେ ଯାଉଛୁ। ସାଧାରଣ ଜୀବନର ଯୋଉଟାକି ଖାଇବା ପିଇବା ସୁଖ କରିବା, ଏଇଗୁଡାକର ଭିତରେ ଆମେ ରହିନାହୁଁ ବା ସାଧାରଣ ଅଭିବୃଦ୍ଧି ଭିତରେ ଆମେ ସୁଖରେ ରହିବା, ସେ ଇଏ ନାମ ଯଶ ଇଏ କରିବା, ସେ ଭିତରେ ନୁହଁ। ଆମେ ସେଠି ଚାହୁଁଛୁ ଆମ ଭିତରେ ଆତ୍ମାର ଆହ୍ୱାନ ଯୋଉଟା ଆସିଛି, ସେଟା ସ୍ପିରିଚୁଆଲ ଚେଞ୍ଜ ଆମ ଭିତରେ ଆସୁଛି। ହେଲେ ସେ ସ୍ପିରିଚୁଆଲ ଚେଞ୍ଜକୁ ଗଲା ବେଳେ ଏଗୁଡାକ କେମିତି ଭାବରେ ସାହାଯ୍ୟ କରିବେ ନା ଏଗୁଡାକ ପ୍ରତିବନ୍ଧ? ତାମସିକ ଗୁଣ ତ ନିଶ୍ଚିତ ଭାବରେ ୟାର ବିଶେଷ ପ୍ରତିରୋଧ କରିବ ହିଁ କରିବ। କିନ୍ତୁ ଯୋଉ ସାତ୍ବିକ ଗୁଣ ଏବଂ ରାଜସିକ ଗୁଣ ରହିଛି, ସେମାନେ ପ୍ରଥମରେ ସାହାଯ୍ୟ କରନ୍ତି। ଏଇ ଯୋଉ ଆମର ଆତ୍ମାର ଆହ୍ୱାନରେ ଆମେ ଅଗ୍ରଗତି କରିବାକୁ ଯାଉ, ଆତ୍ମାକୁ ଖୋଜିବା ପାଇଁ, ଜାଣିବା ପାଇଁ, ଆମ ଭିତରର ଯୋଉ ଅନ୍ୱେଷା ରହିଛି ତାକୁ ଆମେ ଜିଜ୍ଞାସାକୁ ଖୋଜିବାକୁ ଯାଉ, ତାହେଲେ ସେଇଟା ପ୍ରଥମରେ ଏ ଦୁଇଟି ସାହାଯ୍ୟ କରନ୍ତି ଅବଶ୍ୟ। କିଛି ଆଗ୍ରହ ସୃଷ୍ଟି ହୁଏ, କିଛି ଆମର ପ୍ରଚେଷ୍ଟା ରହେ, କିନ୍ତୁ ଏଗୁଡ଼ିକ ମଧ୍ୟ କିଛି ସମୟ ପରେ ୟାର ମଧ୍ୟ ସୀମା ରହିଛି। କାହିଁକି ନା ଜଳ ଜଗତର ପ୍ରତ୍ୟେକର ସୀମା ହିଁ ରହିଛି। କିଏ ଅସୀମିତାକୁ ସ୍ପର୍ଶ କରିନାହିଁ। ଯେହେତୁ ପ୍ରତ୍ୟେକର ଗୋଟେ ସୀମା ରହିଛି, ତେଣୁ ଏଇ ଏମାନଙ୍କ ଭିତରେ ଥିବା ସୀମା କିଛି ଦୂର ଅଗ୍ରଗତି କରିବା ପରେ ସେ ସୀମା ଗୁଡ଼ିକ ଗୋଟେ ପ୍ରତିବନ୍ଧକ ଆକାରରେ ଠିଆ ହବ। କେମିତି? ଉଦାହରଣ ସ୍ୱରୂପ, ମୋ ଭିତରେ ଯୋଉ ସାତ୍ବିକ ଗୁଣ ଅଛି, ସେ ସାତ୍ବିକ ଗୁଣ ଯଦି ମୋତେ ଆଲୋକର ସନ୍ଧାନରେ ମୁଁ ଯିବା ପାଇଁ ଇଚ୍ଛା କଲି, ସେ ଆଲୋକର ସନ୍ଧାନରେ ଯିବା ପରେ ସିଏ କଣ କରିବ ନା, ସିଏ ଯୋଉ ଭଳି ଭାବରେ ଚାହୁଁଛି ସେଇଟା ସେଇ ଦିଗରେ ଯିବାକୁ ଚାହିଁବ। କୋଉଠି ଯେମିତି, ତେଣୁକରି ଦେଖୁଛେ ଆମେ ଭିନ୍ନ ଭିନ୍ନ ସମସ୍ତେ ଯଦିଓ ସେ ଆତ୍ମାକୁ ଖୋଜିବା ପାଇଁ ତାର ମାର୍ଗରେ ଆହ୍ୱାନ ପାଇ ଯାଇଛନ୍ତି, କିନ୍ତୁ କେତେ ଯେ ଧର୍ମ ସୃଷ୍ଟି ହେଇଛି, କେତେ ଯେ ମାର୍ଗ ସୃଷ୍ଟି ହେଇଛି, ଏ ସବୁର ମୂଳ କାରଣ ହଉଛି ଆମ ଭିତରେ ଯୋଉ ଅନ୍ୱେଷା ରହିଛି, ତାର ପ୍ରତ୍ୟେକଙ୍କର ଯୋଉ ସାତ୍ବିକ ଗୁଣ। ଭଗବାନଙ୍କୁ ଖୋଜିବା ପାଇଁ ସମସ୍ତେ ଯାଉଛନ୍ତି, କିନ୍ତୁ କଣ କହିଲେ, ସେଇ ଗୁରୁ ମତେ ଠିକ ଲାଗୁଛି, ଏଇ ଗୁରୁ ଠିକ, ଏଇ ମାର୍ଗଟା ଠିକ, ସେଇ ମାର୍ଗ। ଏଇଟା କୋଉଠୁ ଆସିଲା ନା ଆମ ଭିତରେ ଯୋଉ ସାତ୍ବିକ ଗୁଣ ଚିନ୍ତା କଲେ ତ ସିଏ ଗୋଟେ ପ୍ରତିବନ୍ଧକ ଆସୁଛି। କଣ ସେ କହୁଛି ନା, ତାର ଯୋଉଟା ରୁଚି, ତାର ଅଗ୍ରରୁଚି ଗୋଟେ ଅଛି, ପ୍ରିଫରେନ୍ସ ଅଛି, ସିଏ ଯୋଉଟା ପ୍ରିଫର କରୁଛି ସେଇ ବାଟରେ ଯିବ। ହେଲେ ତାପରେ କଣ କରୁଛି? ଏଇଟା ଗୋଟେ ପ୍ରକାର ତାକୁ କହିଲେ ଆସକ୍ତି, ତାର ଗୋଟେ ମାର୍ଗ ପାଇଁ ଆସକ୍ତି। ଆମେ ଯେ କହିବା ଯେ ଆମେ ଯୋଉ ମାର୍ଗରେ ମାଙ୍କୁ, ଶ୍ରୀଅରବିନ୍ଦଙ୍କୁ ନେଇଛୁ, ଯେ ଆମ ପାଇଁ କଣ ଆସକ୍ତି ସେଇଟା ନୁହଁ କି? କିନ୍ତୁ ସେ ଆସକ୍ତି ଯଦିଓ ସେଟା ଆସକ୍ତି ହୁଏ, କିନ୍ତୁ ସେ ଆସକ୍ତିରୁ ଆମେ ମୁକ୍ତ ହେଇଗଲା ପରେ ଆମକୁ ପ୍ରକୃତ ଜ୍ଞାନ ବା ପ୍ରକୃତ ମାର୍ଗ ଯେ ଆମେ ଯୋଉଠି ଯାଉଥିଲୁ, ତାର ଯେତେବେଳେ ଆମକୁ ସିଏ ଆମର ଲକ୍ଷ୍ୟ ଦିଗରେ ନେଇ ପହଞ୍ଚଉଛି, ତାହେଲେ ନିଶ୍ଚିତ ଭାବରେ ସେ ଆସକ୍ତି ଦୂର ହେଇଛି। ଯିଏ ଯୋଉଠି ଯାଉନା କାହିଁକି, ଯଦି ତାକୁ ଲକ୍ଷ୍ୟ ଦିଗରେ ନେଇକିରି ପହଞ୍ଚଉଛି, ତାହେଲେ ଏଗୁଡାକ ବିଶେଷ ବାଧାବିଘ୍ନ ନୁହଁ। କିନ୍ତୁ ଏଇ ସାତ୍ବିକ ଗୁଣର ବାଧାବିଘ୍ନ ଗୁଡିକ ନିଜ ମନରେ କଣ କରନ୍ତି ଯେ ଏମିତି ଏଇଟା ଯେମିତି ଏବେ କହିଲି ଯେ ନିଜ ନିଜର ଅଗ୍ରରୁଚି, ନିଜର ଯେମିତି ପସନ୍ଦ କରନ୍ତି ସେଇଭଳି ଭାବରେ ଯିବା ବା ଯୋଉ ଗୋଟେ ସେଗୁଡାକ ପ୍ରତି ଆସକ୍ତ ହେଇକରି ରହିବା, ଶେଷରେ ବଡ ହେବା ପାଇଁ ସେଇ ସାତ୍ବିକ ଗୁଣ ମଧ୍ୟ ବଡ ହେବାର ଗୋଟେ ୟା ଭିତରେ ରଖିଯିବ। କଣ ଆମ ଭିତରେ ଯେ ମୁଁ ଅନ୍ୟମାନଙ୍କ ଠାରୁ ସୁପିରିୟର, ଅନ୍ୟମାନଙ୍କ ଠାରୁ ମୁଁ ବେଶୀ ଅଗ୍ରଗତି କରୁଛି ବା ମୁଁ ଅନ୍ୟମାନଙ୍କ ଉପରେ ଗୋଟେ ଇଏ ହେବାକୁ ଚାହୁଁଛି, ମୁଁ ଭଗବାନଙ୍କର ଅତି ନିକଟତର ହେଇଯାଇଛି, ଏଇଗୁଡାକ ଭିତରେ ରଖିବ ବୋଲି ସେଗୁଡାକ ଦିନେ ପ୍ରତିବନ୍ଧକ ହିସାବରେ ଠିଆ ହୁଏ। ସେମିତି ରାଜସିକ ଗୁଣର ମଧ୍ୟ କଣ କରେ, ଯଦିଓ ସେ ପ୍ରବଳ ଉତ୍ସାହ ସହିତ ଆସେ, ଆଗ୍ରହ ସହିତ ଆସେ, ଆଉ ଆଗକୁ ନେଇଯିବା ପାଇଁ ବହୁତ ସିଏ ନାନା ପ୍ରକାର ଏଥିରେ ପ୍ରଚେଷ୍ଟା ମଧ୍ୟ କରିବ। କାହିଁକି? ଭାଇଟାଲ ଏନର୍ଜି ଯଦି ନଥିବ, ଆମେ ଅଗ୍ରଗତି କରିପାରିବାନି। ଉତ୍ସାହ ଆମକୁ ଯୋଉଟା କୁହାଯାଏ, କିନ୍ତୁ ସେ ଉତ୍ସାହଟା କଣ ହଉଛି ନା ସତ୍ ମାର୍ଗରେ ଉତ୍ସାହ ହେବା ଉଚିତ। ଯଦି ସେ ଉତ୍ସାହର ପଛରେ ଇଗୋ ରହିଥାଏ, ଅହଙ୍କାର ରହିଥାଏ, ବଡ ହେବାର ପ୍ରଚେଷ୍ଟା ବା ନିଜେ ହିଁ ପ୍ରଭୁତ୍ୱ ଅର୍ଜନ କରିବାର ପ୍ରଚେଷ୍ଟା ରହିଥାଏ, ତାହେଲେ ସେଗୁଡିକ ଏଇଟା ଯୋଉ କାଇନେଟିକ ଏନର୍ଜି ବା ରାଜସିକ ଗୁଣ, ସେ ରାଜସିକ ଗୁଣ ମଧ୍ୟ ଆମକୁ ନେଇକି ଦିନେ ଅସୁବିଧାରେ ପକେଇଦବ। ତେଣୁ ସାତ୍ବିକ ଗୁଣ ଯେମିତି, ଏଇ ରାଜସିକ ଗୁଣ ମଧ୍ୟ ସେମାନଙ୍କୁ ଯଦିଓ ଏମାନେ ଅଗ୍ରଗତି କରିବାରେ ସହାୟକ ହୁଅନ୍ତି, ତେବେ ବି କିଛି ଦିନ ପରେ ଏମାନେ ପ୍ରତିବନ୍ଧକ ସୃଷ୍ଟି କରନ୍ତି। ତେଣୁ ଆମେ ଅନେକ ଦିନରେ ଆଗକୁ ଯାଇପାରୁନା। ଆମେ ଦେଖୁଛେ ଯେ ଆମର ଭିତରେ ମଧ୍ୟ ଯେତେବେଳେ ଆମେ ଇଏ କରୁ, ଆମେ ସମସ୍ତେ ଅନୁଭବ କରୁଛେ। ଯଦିଓ ଆମକୁ କୁହାଗଲା ଯେ ଇଣ୍ଡିଭିଜୁଆଲ ସାଧନା ଅପେକ୍ଷା ସମୂହ ସାଧନାର ଗୁରୁତ୍ୱ ବେଶୀ ରହିଛି, ସମୂହ ସାଧନା ଭିତରେ ଆମକୁ ସବୁବେଳେ ଅଗ୍ରଗତି କରିବାକୁ ହବ। ସମୂହ ସାଧନା ଭିତରେ କରିବାକୁ ଗଲେ ଆମ ଭିତରେ ଯୋଉ ହାରମୋନିର ଆବଶ୍ୟକତା ରହିଛି, ସେ ହାରମୋନି ଆମେ ମେଣ୍ଟେନ କଲା ବେଳେ ଆମ ଭିତରେ କିଏ ପ୍ରତିବନ୍ଧକ ହୁଏ? ଆମେ ସମସ୍ତେ ଜାଣୁଛେ ଯେ ଅହଂ। ସେ ଅହଂ ଆଉ ଯୋଉ ପ୍ରିଫରେନ୍ସେସ୍ ଆମର ରହିଛି, ଅହଂ ଆମର ରହିଛି, ସେଇଗୁଡାକ ପ୍ରତିବନ୍ଧକ ହୁଏ। ସେଇ ପ୍ରତିବନ୍ଧକ କଣ କରେ? ଆମେ ଯୋଉ ହାରମୋନିୟସଲି ସମସ୍ତଙ୍କ ସହିତ ଏକାଗ୍ର ହେଇକିରି ଯୋଉ ଲକ୍ଷ୍ୟ ଦିଗରେ ସମୂହ ଭାବରେ କଲେ ଶୀଘ୍ର ହବ। ଯୋଉ ଲକ୍ଷ୍ୟ ଦିଗରେ ଆମେ ଯାଉଛେ, ଯୋଉ ପୂର୍ଣ୍ଣ ଯୋଗର ମାର୍ଗ, ସମୂହ ଭାବରେ ତା ଶୀଘ୍ର ହବ। ଆଉ ସମୂହ ଭାବରେ କଲେ ଯୋଉ କୌଣସି ବ୍ୟକ୍ତିର ଅଗ୍ରଗତି ଅନ୍ୟମାନଙ୍କ ପାଇଁ ମଧ୍ୟ ସହାୟକ ହେଇଥାଏ। ଯୋଉମାନେ ବିଶେଷ ଅଗ୍ରଗତି କରିପାରନ୍ତି ନାହିଁ, ସେମାନେ ସେଇଥିରେ ମଧ୍ୟ ଅଧିକ ଅଗ୍ରଗତି କରନ୍ତି। ଏ ଗୁଡାକ ରହିଛି, କିନ୍ତୁ ଆମେ ସେ ଭିତରେ ତାହା ବି ମେଣ୍ଟେନ କରିପାରୁନା। କାହିଁକି? ସେ ଭିତରେ ଅହଙ୍କାର ବା ରାଜସିକ ଗୁଣର ଯୋଉ ଇଏ ରହେ, ପ୍ରତିବନ୍ଧକ, ସେଗୁଡାକ ଓପିନିଅନ କରି ଆସେ। ଆହୁରି ସେଇଥିରେ କଣ କରେ ନା, ଆମର ସାତ୍ୱିକ ବୁଦ୍ଧିରେ ଗୋଟେ ରିଜନିଂ ଆମର ଆସେ, ତାର୍କିକ ବୁଦ୍ଧି। ଆମେ ତର୍କ କରିବାକୁ ବସୁ, ପ୍ରତ୍ୟେକ ବିଷୟରେ ସହଜରେ ଗ୍ରହଣ କରିପାରୁନା। ତାର୍କିକ, ମୁଁ ଏଟାକୁ ଏଇ କିଛି ଯାହା କୁହାଯାଇଛି ବା ଯାହା ଲେଖାଯାଇଛି, ପ୍ରଭୁ ଶ୍ରୀ ଯାହା ଲେଖିଛନ୍ତି ସେ ବହିରୁ ପଢିଲେ ମଧ୍ୟ ମୋ ନିଜର ବୁଦ୍ଧିବୃତ୍ତି ଅନୁଯାୟୀ ମୋର ରିଜନିଂ ମୁଁ ଗୋଟେ ତିଆରି କରିବି। କଣ କରିବି? ସେଇଟା ତାର ଅର୍ଥ କଣ ହେଇପାରେ, ସିଏ କେମିତି, ମୁଁ ସେ ଭିତରେ ତାକୁ ଗ୍ରହଣ କରୁଛି। ହେଲେ ସେ ଯୋଉ ତାର୍କିକ ଗୁଣ ଅବଶ୍ୟ ମନ୍ଦ ନୁହଁ, କିନ୍ତୁ ତାହା ଆମକୁ ଜ୍ଞାନ ଆଡକୁ, ଯେତେ ଦିନ ପର୍ଯ୍ୟନ୍ତ ଆମ ଭିତରେ ସେ ବିଷୟରେ ଜ୍ଞାନ ନ ଉଦୟ ହେଇଛି, ଆମେ ସ୍ୱତଃ ତାକୁ ସହଜରେ ଗ୍ରହଣ ନ କରିପାରିଛୁ। ଅର୍ଥାତ୍ କେତେବେଳେ ସେଟା ଗ୍ରହଣ କରିବୁ ନା, ଆମ ଭିତରେ ଯେତେବେଳେ ପୂର୍ଣ୍ଣ ଜ୍ଞାନ ଜାତ ହବ। ଜ୍ଞାନ ଜାତ ହେଲେ ରିଜନିଂ ପ୍ରଥମରେ ହେଇପାରେ, କିନ୍ତୁ ସେ ରିଜନିଂରୁ ମଧ୍ୟ ଆମ ଭିତରେ ଜ୍ଞାନ ଜାତ ହବ, ତାହେଲେ ଆମେ ତାକୁ ସହଜରେ ଗ୍ରହଣ କରିପାରିବୁ ଏବଂ ଏଇଟା ହିଁ ଉଚିତ ମାର୍ଗ। ସେ ଭିତରେ ଆମକୁ ଆଉ ସନ୍ଦେହ ରହିବ ନାହିଁ। ନିଃସନ୍ଦେହ ଭାବରେ ଭଗବାନଙ୍କ ଉପରେ ପୂର୍ଣ୍ଣ ଭରସା କରିକି ଆମେ ଆଗକୁ ଯାଇପାରିବୁ। ଏଇଟା ଆମ ଅଗ୍ରଗତିରେ ସହାୟକ ହେବ। ସେଇ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ହବ। ତାହେଲେ ଏଇଥିରେ ଶିଖୁଛନ୍ତି, ଏଇଥିରେ ମୁଁ ଇଏ ଲାଇନ ଗୁଡାକ ଟିକେ ପଢିଦେବି ଏ ବିଷୟରେ କେମିତି ସେ କହୁଛନ୍ତି। ଏଇଠି କହୁଛନ୍ତି, ଏ ସବୁ ଯୋଉ ବାଧାବିଘ୍ନ ଆସୁଛି, ଅଗ୍ରଗତି ହଉନି, ଅନେକ ପ୍ରତିବନ୍ଧକ ଆସୁଛି, ଏ ସବୁ ସତ୍ତ୍ୱେ ସେ କହୁଛନ୍ତି ଯୋଗ ମାର୍ଗରେ the divine is there, ଭଗବାନଙ୍କର ଉପସ୍ଥିତି ସେ ରହିଛି। ଯେତେ ବାଧା ବିଘ୍ନ ପ୍ରତିବନ୍ଧକ ଯାହା ଆସୁଛୁ, ବିଳମ୍ବ ହଉଛି, ସବୁ କିଛି ହଉଛି, ସନ୍ଦେହ ରହୁଛି, କଳହ ରହୁଛି, ଦ୍ୱନ୍ଦ୍ୱ ହଉଛି, ସବୁ କିଛି ହଉଛି, ସବୁ କିଛି ରହିବା ସତ୍ତ୍ୱେ ବି ସେ କହୁଛନ୍ତି the divine is there, but he does not ignore the conditions, the laws, the circumstances of nature, N capital। କହୁଛନ୍ତି ଏଇ ସବୁଠି ଭଗବାନଙ୍କର, ଏଇ ସବୁ ସଂସାର ଭିତରେ ପ୍ରତ୍ୟେକ ପରିସ୍ଥିତି ଭିତରେ ଭଗବାନଙ୍କର ଉପସ୍ଥିତି ରହିଛି। The divine is there, D capital, but he, H capital ରେ କହୁଛନ୍ତି, he does not ignore the conditions। ହେଲେ does not ignore the, ଅର୍ଥାତ୍ ଯୋଉ ବିଷୟ ଏନ୍ କ୍ୟାପିଟାଲ କରିଛନ୍ତି, ପ୍ରକୃତିର ଯୋଉ ଗୁଣ ରହିଛି, ପ୍ରକୃତିର ଯୋଉ କାର୍ଯ୍ୟ କରିବାର ଶୈଳୀ ରହିଛି, ତାକୁ ସେ ଇଗ୍ନୋର କରନ୍ତି ନାହିଁ। ଅର୍ଥାତ୍ ସମସ୍ତ ଯୋଉ ବାଧାବିଘ୍ନ ଆସୁଛି, ଆମେ ଚାହୁଁଛେ ଯେ ବାଧାବିଘ୍ନ ଗୁଡ଼ିକ ଶୀଘ୍ର ଦୂର ହେଇଯାଉ, ମୁଁ ଯେମିତି ଚାହୁଁଛି ସେଇଭଳି ଭାବରେ ଦୂର ହେଇଯାଉ। କିନ୍ତୁ ମୁଁ ଯେମିତି ଚାହୁଁଛି, ଅନ୍ୟ ଜଣେ ମଧ୍ୟ ତା ଚାହିଁବା ରହିଛି। ପ୍ରତ୍ୟେକ ବ୍ୟକ୍ତି ମାନଙ୍କର ଚାହିଁବା ସହିତ, ସରି, ବିଶ୍ୱ ପ୍ରକୃତିର ମଧ୍ୟ ଗୋଟେ ଚାହିଁବାର ରହିଛି। ବିଶ୍ୱ ପ୍ରକୃତିର ୟା ସହିତ ଆଉ ଗୋଟେ ସାମଞ୍ଜସ୍ୟ ସବୁ ଗୁଡିକର ରଖିବାକୁ ପଡୁଛି। ଭଗବାନ ଏଇ ଯୋଉ ସୃଷ୍ଟିଟାକୁ କରିକି ତାକୁ ଅଗ୍ରଗତି କରିବା ପାଇଁ ପ୍ରତ୍ୟେକଙ୍କୁ ଛାଡି ଦେଇଛନ୍ତି, ତା ଭିତରେ ଗୋଟେ ବିରାଟ ସୂତ୍ର କାମ କରୁଛି। ଦେଖନ୍ତୁ, ତା ଫଳରେ ପ୍ରତ୍ୟେକ ଇଣ୍ଡିଭିଜୁଆଲ ବ୍ୟକ୍ତି, ଖାଲି ବ୍ୟକ୍ତି ମନୁଷ୍ୟ ବୋଲି ନୁହଁ, ପ୍ରତ୍ୟେକ ଜୀବଜନ୍ତୁଙ୍କର ମଧ୍ୟ ସମାନ ଅଧିକାର ରହିଛି। ପ୍ରତ୍ୟେକ ସେଇ ନିୟମକୁ ପାଳନ କରି ଚାଲୁଛନ୍ତି। ସେଇଥିରେ ଯେମିତି ଆମେ ଯୋଗରେ ଅଗ୍ରଗତି କରି, ମୁଁ ଅଗ୍ରଗତି କରି ଯିବାକୁ ଚାହୁଁଛି ବୋଲି ଅନ୍ୟମାନଙ୍କର ଯେମିତି ଅସୁବିଧା ନ ହୁଏ। ମୁଁ ଅଗ୍ରଗତି କରିବି, ଠିକ ଅଛି, କିନ୍ତୁ ମୋ ଅଗ୍ରଗତିରେ ଅନ୍ୟମାନଙ୍କର ଯଦି ବାଧାବିଘ୍ନ ଯେମିତି ନ ହୁଏ, ସେଇଟା କିଏ ଦେଖୁଛି? The divine is there। ଏ ସବୁ ଗୁଡାକ ଦେଖିବା ପାଇଁ divine is there। ତେଣୁ he does not ignore the conditions। ଯାହା ଯାହା ସର୍ତ୍ତ ରହିଛି, ସେଗୁଡାକୁ ସେ କେବେ ଅଣଦେଖା କରନ୍ତି ନାହିଁ। ଦି ଲସ୍, କାର ଲସ୍? ପ୍ରକୃତିର ଗୋଟେ ନିୟମ ରହିଛି। ସମଗ୍ର ବିଶ୍ୱ ପ୍ରକୃତିର ନିୟମ ରହିଛି, ବ୍ୟକ୍ତିର ମଧ୍ୟ ନିୟମ ରହିଛି। ଯୋଉ ପ୍ରକୃତି ବ୍ୟକ୍ତି ଭିତରେ ରହିକି କାର୍ଯ୍ୟ କରୁଛି, ବ୍ୟକ୍ତିଗତ ପ୍ରକୃତି ହେଲା। ସମଗ୍ର ବିଶ୍ୱକୁ ଯୋଉ ପ୍ରକୃତି ନିୟନ୍ତ୍ରଣ କରୁଛି, ସେଟା ବିଶ୍ୱ ପ୍ରକୃତି ରହିଲା। ତେଣୁ ପ୍ରତ୍ୟେକଙ୍କର ନିୟମ ରହିଛି, ପ୍ରତ୍ୟେକ ନିଜ ନିଜ ନିୟମ ଭିତରେ ଚାଲିବେ। ତାହେଲେ ସେଇ ଯିଏ ୟା ଭିତରେ ରହିଛନ୍ତି ଭଗବାନ, he does not the laws of the circumstances. The divine is there. He does not ignore the conditions, the laws, the circumstances of nature. ପ୍ରକୃତିର, ବିଶ୍ୱ ପ୍ରକୃତିର ସେ ପରିସ୍ଥିତି ଗୁଡାକୁ କେବେ ଇଗ୍ନୋର କରନ୍ତି ନାହିଁ। It is under these conditions that he does all his work. He, H capital ଅଛି। ଅର୍ଥାତ୍ ଭଗବାନ କେମିତି କାର୍ଯ୍ୟ କରନ୍ତି? ଏ ସମସ୍ତ ପରିସ୍ଥିତିକୁ ସମାନ ଭାବରେ ଦେଖନ୍ତି। ସମସ୍ତ ପରିସ୍ଥିତିରେ କୋଉଟା ହେଲେ ବିଶୃଙ୍ଖଳା ହବ ନାହିଁ, ସମସ୍ତଙ୍କ ଶୃଙ୍ଖଳାରେ ରହିବ ଆଉ ସବୁଗୁଡାକ କାର୍ଯ୍ୟକାରୀ ହଉଥିବ। ଏମିତି ଗୋଟିଏ ନିୟମ ଭଗବାନ ୟା ଭିତରେ ରହିକି କରନ୍ତି। ଆମେ କିନ୍ତୁ କଣ ଦେଖୁ ନା, ମୋ କଥାଟା ମୁଁ ଦେଖେ। ପ୍ରତ୍ୟେକ ଇଣ୍ଡିଭିଜୁଆଲି, ପ୍ରତ୍ୟେକ ନିଜ ନିଜର କଥା ହିଁ ଭାବନ୍ତି। କିନ୍ତୁ ଆଉ ମୁଁ ଯେମିତି ରହିଛି, ଏକ୍ଜିଷ୍ଟେନ୍ସ ମୋର ରହିଛି, ଅନ୍ୟ ସମସ୍ତଙ୍କର ରହିଛି। ସମସ୍ତଙ୍କର ଏଥିରେ ଗୋଟେ ନିୟମରେ ବନ୍ଧା ହେଇକି ସମସ୍ତେ ଅଗ୍ରଗତି କରି ଚାଲିଛନ୍ତି। He does all his work. His work, ମନୁଷ୍ୟ ନାହିଁ, ଭଗବାନ। ଭଗବାନଙ୍କର ତାଙ୍କର ଏଇ ସମସ୍ତ କର୍ମ, ଅର୍ଥାତ୍ ଏଇ ଯୋଉ ବିଶ୍ୱ ପ୍ରକୃତିକୁ ନିୟନ୍ତ୍ରଣ କରି ରଖିଛନ୍ତି, ଏଇ ଯୋଉ ସୃଷ୍ଟିର କ୍ରିୟାକୁ ସେ ଯେଭଳି ଭାବରେ ପରିଚାଳିତ କରୁଛନ୍ତି, ଏ ସମଗ୍ର ସବୁ କିଛିକୁ ସେ ନିୟନ୍ତ୍ରଣ କରି ଚାଲିଛନ୍ତି। His work in the world and in man and consequently also in the sadhaka, the aspirant, even the God knower and the God lover, even the saint and the sage continue to have difficulties and to be limited by their human nature. ତେବେ ଆମେ ଏଥିରୁ କଣ ବୁଝିଲେ ନା, ଭଗବାନ ସମସ୍ତଙ୍କ ଭିତରେ ସବୁଠି ଦେଇକରି କାର୍ଯ୍ୟ କରୁଛନ୍ତି ଏବଂ ସେ ସମଗ୍ର ବିଶ୍ୱ ପ୍ରକୃତିକୁ ନିୟନ୍ତ୍ରଣ କରୁଛନ୍ତି। ବ୍ୟକ୍ତିକୁ ମଧ୍ୟ ସୁଯୋଗ ଦଉଛନ୍ତି ନିୟନ୍ତ୍ରଣ। ବ୍ୟକ୍ତି ମଧ୍ୟ ତା ଭାବରେ ଚାଲୁଥାଏ। ଏଇ ସେ ବ୍ୟକ୍ତି ଭିତରେ ଗଲାବେଳେ ସେ ବ୍ୟକ୍ତି ଭିତରେ ଯୋଉମାନେ ସାଧକ ଅଛନ୍ତି, ଭଗବାନଙ୍କୁ ତପସ୍ୱୀ ଅଛନ୍ତି, ଜ୍ଞାନୀ ଅଛନ୍ତି, ଗୁଣୀ ଅଛନ୍ତି, ସାଧାରଣ ବ୍ୟକ୍ତି ଅଛନ୍ତି, ସମସ୍ତେ ଅଛନ୍ତି। ପ୍ରତ୍ୟେକ ହିଁ କାର୍ଯ୍ୟ କରିବାରେ ଯାଇଛନ୍ତି ଯେ କେବଳ ଯେ ସାଧକ ମାନେ, ଭଗବାନଙ୍କୁ ହିଁ ଯୋଉମାନେ ଚାହୁଁଛନ୍ତି, ଯୋଗ ମାର୍ଗରେ ଯାଉଛନ୍ତି, ସେମାନେ ଯେ ଅନ୍ୟମାନଙ୍କ ଠାରୁ ମାନେ ଭଗବାନଙ୍କ ପାଇଁ ପ୍ରିଫରେବଲ, ତା ନୁହଁ। ଆମେ ଦେଖୁଛେ ଯେ ଆମ ଭିତରେ କିଛି ବାଛ ବିଚାର କରୁଛ ନାହିଁ, is God lover, is କଣ ସେଇଟାର ସିନର, ଆମେ ବାଛ ବିଚାର କରୁ। କିନ୍ତୁ ତାଙ୍କ ପାଖରେ ସବୁ ବାଛ ବିଚାର କିଛି ନାହିଁ। Saint as well as sinner, both are equal for him. ପ୍ରତ୍ୟେକଙ୍କୁ ନିଜ ନିଜ ଧାରାରେ ତାଙ୍କୁ ଯିବା ପାଇଁ ସିଏ ଛାଡ଼ି ଦିଅନ୍ତି। ତେଣୁ ସମସ୍ତଙ୍କ ପାଇଁ ସମାନ ଭାବରେ ଯେହେତୁ ସିଏ ଦେଖନ୍ତି, ତେଣୁ ପ୍ରତ୍ୟେକ ଏଇ ଯୋଉ ବିଶ୍ୱ ପ୍ରକୃତିର ପରିଚାଳନା ଭିତରେ ପ୍ରତ୍ୟେକଙ୍କୁ ଅଗ୍ରଗତି କରିବାକୁ ହେଲେ ନିଜ ନିଜର ପ୍ରକୃତି ତଥା ବିଶ୍ୱ ପ୍ରକୃତିର ଗୋଟେ ସମତୁଲ ବାଲାନ୍ସ ମେଣ୍ଟେନ କରି ଆମ ଭିତରେ ଅଗ୍ରଗତି କରିବାକୁ ହୁଏ। ଅର୍ଥାତ୍ ଶେଷରେ ହେଲା କନକ୍ଲୁଜନ କଣ? ଯୋଉ ବିଶ୍ୱ ପ୍ରକୃତିରେ ପ୍ରତିରୋଧ ରହିଛି, ସେ ପ୍ରତିରୋଧ ସବୁଠି ସବୁଠି ଭାବରେ କାର୍ଯ୍ୟ କରିବ। ଆମେ କହିବା ଯେ ବିଶ୍ୱ ପ୍ରକୃତିର ପ୍ରତିରୋଧ ମୋ ପାଇଁ ଦୂର ହେଇଯାଉ, ଅନ୍ୟ ଯିଏ ଯୋଗ ମାର୍ଗରେ ଯାଉନି ତାଙ୍କ ପାଇଁ ରହୁ, ମୋ ପାଇଁ କାହିଁକି ରହିବ? ମୋ ପାଇଁ ଶୀଘ୍ର ଭଗବାନ ଦୂର କରିଦିଅନ୍ତୁ। ଆଚ୍ଛା, ମୋ ପାଇଁ ଯଦି ସେଟା ଶୀଘ୍ର ଦୂର କରିଦିଅନ୍ତୁ ବୋଲିକି ମୁଁ ଚାହିଁବି, ତାହେଲେ ମତେ ମଧ୍ୟ ସେ ସର୍ତ୍ତଟା ପାଳନ କରିବାକୁ ହବ। କୋଉ ସର୍ତ୍ତ ନା, ତାର ସର୍ତ୍ତଟା ହେଲା a complete liberation and a complete perfection, or the complete possession of the divine and the possession by the divine is possible. ନାହିଁ କରୁନାହାନ୍ତି। ଯେମିତି ସେଇଠି କହିଲେ, ଆମେ ଏତେ ନିରାଶା ଭିତରେ ମଧ୍ୟ ଏଠି ପ୍ରଭୁ ଲେଖିଲେ ଯଦି ଡିଭାଇନ is there, ଭଗବାନ ଅଛନ୍ତି। ସେମିତି ଏଇଠି କହୁଛନ୍ତି, ଆମେ ଯଦି ଚାହୁଁ ଯେ ଆମେ ମୁକ୍ତ ହେଇଯିବୁ, ଆମକୁ ବାଧା ବିଘ୍ନ କିଛି ଅଛି, ଆମେ ମୁକ୍ତ ଭାବରେ ଯୋଗ ମାର୍ଗ ଅଗ୍ରଗତି କରିଯିବୁ, ଏତେ ବାଧା ବିଘ୍ନ ପ୍ରତିବନ୍ଧକ ଯୋଉ ବଣ୍ଡେଜ ଆମକୁ ନ ଆସୁ, it is possible. ସେ କହୁଛନ୍ତି ପୂର୍ଣ୍ଣ, ଆମେ ପୂର୍ଣ୍ଣତା ଚାହୁଁ, ପରିପୂର୍ଣ୍ଣ ପୂର୍ଣ୍ଣତା ଚାହୁଁ, ମୁକ୍ତି ଚାହୁଁ ଆଉ ଭଗବାନଙ୍କ ଦ୍ଵାରା ଆମେ ଭଗବାନଙ୍କୁ ହିଁ ଚାହୁଁ ପୂର୍ଣ୍ଣ ରୂପରେ, ତାହେଲେ ଏଇଟା କହୁଛନ୍ତି it is possible. କିନ୍ତୁ ସେଟା କଣ କରିବ? But it does not usually happen by an easy miracle or series of miracles. କିନ୍ତୁ ଏ କାର୍ଯ୍ୟଟା ହବ ନିଶ୍ଚିତ ଭାବରେ। କିନ୍ତୁ ଏଇଟା ମିରାକଲ ଭଳିଆ, ଆମେ ଯେମିତି ଚାହୁଁଛୁ ଯେ ଭଗବାନଙ୍କୁ ପ୍ରାର୍ଥନା କଲି, କାଲି ସକାଳୁ ଭଗବାନ ମତେ ସାହାଯ୍ୟ କରିବେ, ଏଇ ସବୁ ଗୁଡାକ ମୋର ଦୂର ହେଇଯାଉ। That can't ବି। ଏଇଟା ଏମିତି ଯଦି ହୁଏ, ଏଇଟା ହଉଛି ମିରାକଲ। ମହାଗୁରୁ କହୁଛନ୍ତି, ମହାଶ୍ରୀ ଅରବିନ୍ଦ କୌଣସି ମିରାକଲକୁ କେବେ ହେଲେ ପ୍ରଶ୍ରୟ ଦେଇନାହାନ୍ତି। କାହିଁକି? Miracle is temporary. ତାର କେବେ ହେଲେ ଦୀର୍ଘସ୍ଥାୟୀ ଫଳ ଆମକୁ ମିଳେନି। ଯେମିତି ମେଜିକରେ ଆମେ ଦେଖୁ, ଯେତେବେଳେ ମେଜିକ ସିଏ ଦେଖଉଥାଏ ମେଜିସିଆନ, ସେଇ ମୁହୂର୍ତ୍ତକ ପାଇଁ ସେ ବଦଳି ଯାଇଥାଏ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଥିଲା ସେୟା ହେଇଯାଏ। ସେମିତି କୌଣସି ଜିନିଷ ଯଦି ଆମେ ମେଜିକାଲି ବା ମିରାକଲ ଭାବରେ ପରିବର୍ତ୍ତନ ଆମ ଭିତରେ ଆସୁ ବୋଲି ଆମେ ଆଶା କରୁଥାଉ, ତାହେଲେ ତାହା ସ୍ଥାୟୀ ହେବ ନାହିଁ, ତାହା କ୍ଷଣସ୍ଥାୟୀ ହିଁ ହବ। ଯଦି ଆମ ପ୍ରକୃତି ଭିତରୁ ସେଇଟା ସମ୍ପୂର୍ଣ୍ଣ ଭାବେ ଦୂର ହଉ ବୋଲି ଆମେ ଚାହୁଁ, ତାହେଲେ ଆମକୁ ଦୀର୍ଘ ଯୋଉ ଇଏ ପର୍ଯ୍ୟନ୍ତ, ଦୀର୍ଘ ଦିନ ପର୍ଯ୍ୟନ୍ତ ତାର ପ୍ରଚେଷ୍ଟା ଦ୍ୱାରା କ୍ରମେ କ୍ରମେ ଧୀରେ ଧୀରେ ଆମେ ସମ୍ପୂର୍ଣ୍ଣ ଆମ ପ୍ରକୃତିକୁ ପରିବର୍ତ୍ତନ କରିବାକୁ ହବ। ଯୋଉ ପ୍ରକୃତିର ପରିବର୍ତ୍ତନ ଆମେ ବଣ୍ଡେଜ ଚାହୁଁଛୁ, ବଣ୍ଡେଜରୁ ମୁକ୍ତ ହେବା ପାଇଁ ଆଗ ମତେ ଚାହିଁବାକୁ ହବ। ପ୍ରଭୁ ଲେଖୁଛନ୍ତି ଯେ ମନୁଷ୍ୟମାନେ ଏ ଭିତରେ କାହିଁକି ୟା ଭିତରେ ପାଉଛନ୍ତି? We are in love with ignorance. ଅଜ୍ଞାନତା ସହିତ ଆମର ଗୋଟେ ସମ୍ପର୍କ, ବନ୍ଧୁତ୍ୱ ରହିଛି, ପ୍ରେମ ରହିଛି, ଆମେ ତାକୁ ତଥାପି ଭଲ ପାଉଛୁ। ଯଦିଓ କୌଣସି ମୁହୂର୍ତ୍ତରେ ଯଦି ଉତ୍କଟ ହେଇଯାଏ, ସେଇଥିରେ ଚାହୁଁ, ହେ ଭଗବାନ, କେମିତି ଏ ସଂସାରରୁ ମୁକ୍ତ କରିଦିଅ, ମୁଁ ଏଇଠୁ ଆଉ ବଞ୍ଚିବାକୁ ଚାହୁଁନି, ଏତେ ଏ ସଂସାରରେ ଦୁଃଖ କଷ୍ଟ ରହିଛି, ମୁଁ ବଞ୍ଚିବାକୁ ଚାହୁଁନି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆସିକି ଯଦି କୌଣସି ପରିସ୍ଥିତି ଗୁଡ଼ିକ ଅତି ଆଗ୍ରହ ଉଦ୍ଦୀପକ ହେଇଯାଏ ଏବଂ ଅତି ସରଳ ହେଇଯାଏ, ତାହେଲେ ସେଇଠି ଆମେ ଆଉ ଏ ସବୁ ଭୁଲିଗଲୁ। କେତେ ମତେ ଦୁଃଖ କଷ୍ଟ ଯାହା ହେଇଥିଲା ସବୁ ଭୁଲି ଯାଇକିରି we are in love with ignorance again. ତେଣୁ ଯେହେତୁ ଆମେ ସେଇଟାକୁ ଭଲ ପାଉଛୁ, ତେଣୁ ଏଇଟା ବି ଆସିବ। ତେଣୁ ଆମେମାନେ କେବଳ ଗୋଟିଏ ପାଖରେ ସବୁ ଦେଖିବାକୁ ହବନି ବା ଆମେ ଗୋଟିଏ ଜିନିଷକୁ କେବଳ ଚାହିଁବାନି। କିନ୍ତୁ ଭଗବାନ କହୁଛନ୍ତି, ଏଇଟା ସମ୍ଭବ, ଏଇଟା ସମ୍ଭବ। ମୋ ଭିତରେ ନିଜେ ମୁଁ ଯେତେବେଳେ ସେ ପରିବର୍ତ୍ତନକୁ ଇଚ୍ଛା କରିବି, ତାକୁ ଆସୁ ବୋଲି ମୁଁ ସମ୍ପୂର୍ଣ୍ଣ ଭାବରେ ମୁଁ ତା ପାଇଁ ସ୍ୱୀକାରୋକ୍ତି। ମୋର ଗୋଟେ ପାଖରେ ମୁଁ ଯେତେବେଳେ ଚାହୁଁଥାଏ, ମୋ ଭିତରେ ଅନେକ ପାଖ ରହିଛି ଯୋଉଟା କି ଏବେ ବି ଚାହୁଁନାହାନ୍ତି। ଏବେ ବି ଯୋଉଟା ଅଛି ସେ ଭିତରେ, କେତେ ସୁନ୍ଦର ଏ ସଂସାରର ସବୁ ଜିନିଷ ରହିଛି, ଏ ସବୁ ଛାଡ଼ି ଦେଇକି ଭଗବାନଙ୍କ ଆଡକୁ କୋଉଠିକି ପଳେଇ ଯିବା, ଏବେ ବି ଚାହୁଁନି। ତେଣୁକରି ସେଇଥିରେ ଆମେ ପ୍ରକୃତରେ ଆମ ଭିତରେ ଜ୍ଞାନ ଉଦୟ ହେବାର ଅଛି। ସେ ଜ୍ଞାନ ଉଦୟ ବା ପ୍ରକୃତ କଥାଟାକୁ ଆମେ କେତେବେଳେ ବୁଝିବୁ ନା ଆମ ଭିତରେ ଯେତେବେଳେ ଚୈତ୍ୟ ସତ୍ତା ଜାଗ୍ରତ ହେବେ। ସିଏ ହିଁ ୟାର ପ୍ରକୃତ ଜ୍ଞାନ ବା ପ୍ରକୃତ ମୂଲ୍ୟ ବୁଝିଛନ୍ତି। ସିଏ ଯେତେବେଳେ ଜାଗ୍ରତ ହେବେ, ଆତ୍ମା ନିଜେ ହିଁ ଚାହିଁବ। ଆମ ଭିତରର ଯୋଉ ଏଇଟା ରହିଛି, ମୂଳ କଥା ହଉଛି ଆତ୍ମାର ଆହ୍ୱାନ। There should be a call ବୋଲି କହୁଛନ୍ତି। ଗୋଟେ ଆହ୍ୱାନ, ଆତ୍ମାର ଆହ୍ୱାନ ଯେତେବେଳେ ଅନ୍ତରରୁ ଆସିବ, ସେ ଆହ୍ୱାନର ପ୍ରତ୍ୟୁତ୍ତର ସ୍ୱରୂପ ଏ ସବୁ କିଛି ହିଁ ଶୃଙ୍ଖଳା, ସବୁ ହିଁ ବାଧା ବିଘ୍ନ ଯେତେ ଶୃଙ୍ଖଳ ରହିଛି, ସେ ଶୃଙ୍ଖଳ ସବୁ ହିଁ ଦୂର ହେଇଯିବ। ସେ କହୁଛନ୍ତି କଣ, ସେଠି କହୁଛନ୍ତି, the miracle can and does happen, but only when there is the full call. ଏମିତି ନୁହଁ ଯେ ମିରାକଲ ହବ ନାହିଁ ବୋଲି, ତାଙ୍କ ପାଇଁ କିଛି ଅସମ୍ଭବ ନାହିଁ। ମିରାକଲ ମଧ୍ୟ ହବ, କିନ୍ତୁ କଣ୍ଡିସନ ହେଲା କଣ ନା when there is the full call and a complete self giving. ପୂର୍ଣ୍ଣ ଆତ୍ମା ସମର୍ପଣ ହେଲା ଆଉ ଭଗବାନଙ୍କର ଆତ୍ମାର ଆହ୍ୱାନ, ଅନ୍ତରର ଆହ୍ୱାନ ଯେତେବେଳେ ଆସିବ, ସେତେବେଳେ ସବୁ କିଛି ମିରାକଲ ଭଳି ହେଇଯାଇପାରିବ। The soul and entire widest opening of the nature. ପ୍ରକୃତି ପୂର୍ଣ୍ଣ ଭାବରେ ମୁକ୍ତ ହୋଇଯିବ ଭଗବାନଙ୍କ ପ୍ରତି। ଆଉ କୌଣସି ବାଦ ବନ୍ଧ କୌଣସି ସେ ରହୁଛି ୱାନ୍ ମାଇଣ୍ଡେଡନେସ୍, ଗୋଟିଏ ଦିଗ ହିଁ ଆମେ ସେତେବେଳେ ଚାହୁଁଥିବୁ, ସବୁ ଚାହୁଁନଥିବୁ। Still, if the call of the soul is there, although not yet full, however great and obstinate the difficulties, there can be no final return. ଆତ୍ମାର ଯୋଉଠି ଆହ୍ୱାନ ଆସିଛି, ଏଇ ବାଧା ବିଘ୍ନ ପ୍ରତିବନ୍ଧକ କିଛି ବି ରହିବ ନାହିଁ। ସବୁ କିଛି ଯାହା ଅସମ୍ଭବ ବୋଲି ଆଜି ମନେ ହେଉଛି, କାଲିକି ତାହା ସବୁ ସମ୍ଭବ ହେଇଯିବ। କିନ୍ତୁ ମୂଳ କଥା ହେଲା ଆମ ଭିତରର ଆହ୍ୱାନ। ସେଇ ଆତ୍ମାର ଆହ୍ୱାନ ଯୋଉଦିନ ଆମେ ଶୁଣିପାରିବା, ଚୈତ୍ୟ ସତ୍ତାର ଉନ୍ମୋଚନ ହେଇଥିବ, ସିଏ ସବୁ କିଛି କି ଜାଣିପାରୁଥିବ, ଆମ ଭିତରେ ଆଉ ଅଜ୍ଞାନତାର ଅନ୍ଧକାରର ସେଗୁଡ଼ିକ ଆଉ ନଥିବ, ପ୍ରତ୍ୟେକ ଜିନିଷରୁ ଆମେ ପୂର୍ଣ୍ଣ ଭାବରେ ଜ୍ଞାନ ଲାଭ କରୁଥିବା ଏବଂ କାହିଁକି ଏ ସଂସାରରେ ସବୁ ରହିଛି, କାହିଁକି ତାର ପ୍ରକୃତ ମୂଲ୍ୟ, ପ୍ରକୃତ ଉଦ୍ଦେଶ୍ୟ ଆମେ ସମ୍ପୂର୍ଣ୍ଣ ଜାଣିପାରିବା, ସେତେବେଳେ ଆଉ ଏଗୁଡ଼ାକ ଆମ ପାଇଁ ବାଧା ପ୍ରତିବନ୍ଧକ ହେଇକି ରହିବ ନାହିଁ। There is a working in the nature itself in response to the inner need. ଆତ୍ମା ଆମକୁ ପରିଚାଳିତ କରି ନଉଛି। ତେଣୁ ଇନର ନିଡ୍, ଆମର ଇନର ନିଡ୍ଟା କଣ ରହିଛି, ସିଏ ଯେମିତି ଚାହୁଁଛି ଆମେ ସେଇ ବାଟରେ ଯାଉଛୁ। ତେଣୁ ଅଧୈର୍ଯ୍ୟ ହେବା ଉଚିତ ନୁହଁ ବା ଆମେ ନିରାଶ ହେଇକି କୋଉଠି ଆମେ ବିପଥଗାମୀ ହେବା ବା କିଛି ଅବାଞ୍ଛିତ ପରିସ୍ଥିତିର ସମ୍ମୁଖୀନ ହେବା, ଅବାଞ୍ଛିତ ନିଷ୍ପତ୍ତି ଗୁଡ଼ିକ ନେବା କେବେ ବି ଉଚିତ ନୁହଁ। ସବୁବେଳେ ଆମେ ମାଙ୍କ ଉପରେ, ପ୍ରଭୁଙ୍କ ଉପରେ ଭରସା ରଖିବା। It's good. ସେ ଯେତେବେଳେ ଆମକୁ ଏଇ ମାର୍ଗରେ ଆଣିଛନ୍ତି, ବାଧାବିଘ୍ନ ହେଲେ ମଧ୍ୟ ଅବଶ୍ୟ ହିଁ ସିଏ ଆମକୁ ଏଥିରୁ ପାର କରି ନେବେ। ଆଉ କିନ୍ତୁ କୋଉଠି ଅସୁବିଧା ରହିଛି, କାହିଁକି ବିଳମ୍ବ ହୁଏ ନା, ମୋର ଚାହିଁବାରେ ବିଳମ୍ବ ହଉଛି। ପୂର୍ଣ୍ଣ ଭାବରେ ମୁଁ ଏବେ ବି ଚାହିଁନି, ତାହା ହିଁ ବିଳମ୍ବ ହଉଛି। ମୁଁ ଯଦି ଏଇଟା ବୁଝିଯାଏ, ଏସବୁ ଗୁଡ଼ିକୁ ମୁଁ ସ୍ୱୀକାର କରିବି, ସହଜ ଭାବରେ ମୁଁ ଜୀବନକୁ ଗ୍ରହଣ କରିପାରିବି, ପ୍ରତ୍ୟେକ ପରିସ୍ଥିତିକୁ ମଧ୍ୟ ମୁଁ ସହଜ ଭାବରେ ଗ୍ରହଣ କରିପାରିବି। ଆଉ ଏ ଯୋଗ ମାର୍ଗରେ ଯିବା ପାଇଁ ତାଙ୍କର ଯେ ଆହ୍ୱାନ, ତାଙ୍କର ଯେ ପରିସ୍ଥିତି ଆମ ସମସ୍ତଙ୍କୁ ଏ ଭିତରେ ବାନ୍ଧିକି ରଖିଛନ୍ତି, ଆମେ ଯେ ଏମିତି ଦିନେ ଦିନେ ଏ ଭିତରେ ଏଇ ଆଲୋଚନା, ତାଙ୍କରି ଆଲୋଚନା କରୁଛେ, ସେଇ ତାଙ୍କର ଆଲୋଚନା ସ୍ୱର୍ଗୀୟ ଆମକୁ ସେଇ ସୁଯୋଗ ଦେଇଥାନ୍ତୁ। ମାଙ୍କ ପାଖରେ, ପ୍ରଭୁଙ୍କ ପାଖରେ ମୁଁ କୃତଜ୍ଞ ଯେ ମୋତେ ଆଉ ଗୋଟେ ସୁଯୋଗ ଦେଲେ। ଆପଣମାନଙ୍କ ପାଖରେ ମଧ୍ୟ କୃତଜ୍ଞ, ଆପଣମାନେ ଧୈର୍ଯ୍ୟର ସହିତ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ମାଙ୍କୁ ଅଶେଷ ଧନ୍ୟବାଦ ସହ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ବନ୍ଦେ ମାତରମ୍।